लर्नर्स, गुड मॉर्निंग। हेलो। प्लीज कंटिन्यू मैम। यस यस। यस मैम कंटिन्यू। हाँ, नाउ इज दैट यस मैम प्लीज कंटिन्यू। ओके? ओके सर, थैंक यू। हाँ, टुडे वी विल लर्न अबाउट द मीडिया ऑर्गेनाइजेशन। ओके, वी टू राइज ऑफ कल्चरल स्टडीज एंड इट्स कन्वर्जेंस ऑन एन एग्जिस्टिंग ट्रेडिशन ऑफ मास कम्युनिकेशन रिसर्च इन न्यू फॉर्म ऑफ डिबेट कंसर्निंग मीडिया टेक्निक्स एंड मेथड्स। इट इज डिस्टर्बिंग। हेलो, देयर इज समथिंग डिस्टर्बिंग टू मी। हेलो, हेलो मैम प्लीज कॉल। हाँ सर, प्लीज डिस्टर्ब करो, साउंड ठीक हो जी। योर वॉइस इज ब्रेकिंग। ओके, माय माय वॉइस इज ब्रेकिंग। या मैम राइट राइट नाउ इट्स क्लियर। राइट नाउ इट्स क्लियर। राइट नाउ इट इज क्लियर। ओके ओके सर, ओके ओके। हाँ, विद द राइज ऑफ कल्चरल स्टडीज एंड इट्स कन्वर्जेंस ऑन एन एग्जिस्टिंग ट्रेडिशन ऑफ मास कम्युनिकेशन रिसर्च A new form of debate concerning media text has emerged. What is the media text? Normally, the text is a physical representation, the printed document, film, television program, the outcome, encounter between content and the readers are normally called as the text. In the alternative way, we also say like that. To reach up the term for the meaningful outcome of the encounter between content and the reader. Content को reader जितने बुझेगा को चेष्टा करे जो अर्थ बाहरी हो ताको भी हमें text बोले कहो. Then multiplicity of textual meaning has an additional dimension. We can take also the definition of newcom. शे कौन कोई थे लेना text ता हो ची कौनो? The texts are constituted out of many different languages and systems of meaning. These include codes of dress, physical appearance, class, occupation, religion, ethnicity, region, social circle, and many more. Amar text ta kebolo mane gote spoken ba written language nuhe. ସେଇଟା ତମର ଡ୍ରେସ୍ କୋଡ୍ ବି ହେଇପାରିବ, ଫିଜିକାଲ ଆପିୟରାନ୍ସ ବି ହେଇପାରିବ, ତୁମେ କୋଉ କ୍ଲାସ ବା ମାନେ ସୋସାଇଟିରୁ ବିଲଙ୍ଗ କରୁଛ, ବା ଅକୁପେସନ ତମର କ'ଣ, ତମ ରିଲିଜିଅନ କ'ଣ, ସେଗୁଡା ବି ଆମେ ବେସିକାଲି ସେଥିରେ ଟେକ୍ସଟ ର ଅର୍ଥକୁ ଆମେ ବୁଝେଇ ପାରିବା। ଦେନ୍ ଆମେ ଦେଖିବା ଯେ ଟେକ୍ସଟଟା ଆମର କ'ଣ ହଉଛି, ଯେ ଡିଫରେନ୍ସିଆଲ ଏନକୋଡିଂ ଆଣ୍ଡ ଡିକୋଡିଂ। ଆମେ ଗୋଟେ ଟେକ୍ସଟକୁ ପିପଲ ଡିଫରେଣ୍ଟଲି ତମର ଏନକୋଡ ଆଉ ଡିକୋଡ କରନ୍ତି, ସେମାନେ ସେମ୍ ମେସେଜକୁ, ଗୋଟେ ମେସେଜ ଆମର ଯାହା ଯାଉଛି ମିଡିଆରେ ତାକୁ କିଏ କେମିତି ବୁଝୁଛନ୍ତି, ସେମିତି ଗୋଟେ ଟେକ୍ସଟ ବି ଆମେ ଇଣ୍ଟରଟେକ୍ଚୁଆଲିଟି ବୋଲି ଆମେ ବେସିକାଲି କହିବା। ଟେକ୍ସଟଟା ଇଣ୍ଟରଟେକ୍ଚୁଆଲିଟି କ'ଣ ନା, ଏନି ପ୍ରୋଗ୍ରାମ ଆର୍ କଣ୍ଟେଣ୍ଟ କାଟାଗୋରିଜ ଆମର ଅଛି ଡିଫରେଣ୍ଟ, ସେଟା ରହେସି, ସେଟା ସେଇ ଅନୁସାରେ ସେ ଡିସାଇଡ କରେ ଗୋଟେ ରିଡର ଯେ ସିଏ କ'ଣ ସେଥିରୁ ବୁଝିବ। Here the meaning cross the boundaries. ଆମେ ଯାହା ପାଇଁ ଦେଇଛେ, ଯେତିକି ପାଇଁ ଦେଇଛେ, ସେଇଟା ତାର ମିନିଂ ଟା ମେ ବି ସେଟା ଅଲଗା ହେଇପାରିବ, ସେଥିପାଇଁ ଆମେ ତାକୁ ଇଣ୍ଟରଟେକ୍ଚୁଆଲିଟି ବୋଲି କହୁଛେ। ଦେନ୍ ଟେକ୍ସଟ ଟା ବି ଆମର ହଉଛି ଓପନ ଟେକ୍ସଟ ବା କ୍ଲୋଜ ଟେକ୍ସଟ ବୋଲି କହୁ। ଓପନ ଟେକ୍ସଟ ମିନ୍ସ ନ୍ୟୁଜ ଟା ନର୍ମାଲି ଆମର ଓପନ ଟେକ୍ସଟ ଆମର କୁହାଯାଏନି, ନ୍ୟୁଜ ଟାକୁ ଆମେ କ୍ଲୋଜ ଟେକ୍ସଟ ବୋଲି କହୁଛେ। ନ୍ୟୁଜ ପେପର କଣ୍ଟେଣ୍ଟ ଗୁଡାକ ଯୋଉଗୁଡାକ ଆମର ନର୍ମାଲି ଆସେ, ବଟ୍ ସିରିଏଲ ରେ, ସୋପ ଅପେରାଜ ରେ, ଫିଲ୍ମ ରେ ଆମେ ଯୋଉ ମେସେଜ ଦଉ ସେଗୁଡାକ ଓପନ, ତାର ମିନିଂ ଗୁଡା ନର୍ମାଲି ଡିଫରେଣ୍ଟ ହେଇଥାଏ, ତାକୁ ଡିଫରେଣ୍ଟଲି ଆମେ ବିଭିନ୍ନ ଲୋକ ଆମେ ମିନ୍ କରିଥାନ୍ତି। ସେମିତି ଆମର କ'ଣ ଅଛି ନା ନ୍ୟୁଜ ଜର୍ନର, ନ୍ୟୁଜ ଜର୍ନର ତମର ବେସିକାଲି କ'ଣ ନା, ଜର୍ନର ହଉଛି ରେଫର୍ସ ଭାରିୟସ ଷ୍ଟାଇଲ, ଫିଲ୍ଡ, ପ୍ୟାଟର୍ନ, ନାରିସନ ଆଣ୍ଡ ପ୍ରେଜେଣ୍ଟେସନ ଅଫ ନ୍ୟୁଜ। ଆମର ବିଭିନ୍ନ ଷ୍ଟାଇଲ ର, ବିଭିନ୍ନ ପ୍ୟାଟର୍ନ ର, ଡିଫରେଣ୍ଟ ଫିଲ୍ଡ ର ନ୍ୟୁଜ ତାକୁ ଆମେ କେମିତି ପ୍ରେଜେଣ୍ଟ କରୁଛେ, ଏଇସବୁ ଜିନିଷ ଗୁଡାକ ହଉଛି ଆମର ଜର୍ନର ବୋଲି ଆଜିକାଲି କହୁଛେ। ୱି କ୍ୟାନ୍ ଟେକ୍ ଅଲସୋ ଏକ୍ସାମ୍ପଲ, ଆମେ ଗୋଟେ ଏକ୍ସାମ୍ପଲ ବି ନେଇପାରିବା, କ'ଣ ନା ବ୍ଲଗିଂ।
And you, some people also write regular blogs. Now, blogging is recognized as a genre different from traditional news. जो ट्रेडिशनल न्यूज फॉर्मेट थिला सेई भलिया हमर ताठारो हमर ब्लॉगिंग रे न्यूज स्टाइल दा हमर चेंज होची आगरो हमर राइटिंग स्टाइल द न्यूज रो जहा थिला एबे सेटा त चेंज होची सेति कोन होची ना मोर नैरेटिवली हमें आगरो न्यूज दोथिले बट नाउ द स्टाइल चेंज एबे स्टाइल ते चेंज हेची इट कैन आल्सो अडॉप्ट द न्यू सर्कमस्टेंसेस न्यू जनर हमर कोन करे ना न्यू सर्कमस्टेंसेस को भी अडॉप्ट करे जहाँ नुआ जिनस अमर आसे से अनुसार तो ग्रहण भी करनी देन आमे देखु जे न्यू जनर भितरे ह्यूमन इंटरेस्ट इज आल्सो इंपोर्टेंट कांसेप्ट ह्यूमन इंटरेस्ट मींस तमर कोन ना गोटे भल लागुथवा दरकार गोटे रीडर्स रो कोन इंटरेस्ट रहुची रीडर्स कोन चाहुची अकॉर्डिंग टू द रीडर्स पॉइंट ऑफ व्यू इंफॉर्मेशन को मीडिया रे आमे प्रेजेंट करूचे सेतिर तमर कोन रहुची रीडर्स आर समटाइम्स मोर अट्रैक्टेड ह्यूमन इंटरेस्ट स्टोरी दान द न्यूज अबाउट पॉलिटिक्स इकोनॉमी सोसाइटी एगुडा होची हार्ड कोर न्यूज गुडा गामरो ह्यूमन इंटरेस्ट रे लाइट सॉफ्ट न्यूज हे जाउची ह्यूमन इंटरेस्ट स्टोरी हमर जते बेले कहूचे सेते बेले हम कोन कहूचे लाइक तुमर गॉसिप्स अबाउट द सेलिब्रिटीज सेंसेशनल थिंग्स ए सब जिन सोडा करला ह्यूमन इंटरेस्ट बेले बेले न्यूज रे सेही सब आइटम गुडा को ऐड करिया को पडुची काहे कि ना रीडर्स चाहौचंती देन आउ भी केतेबेळे हमरो स्किल आछिबो कोन ना बायस एंड फ्रेमिंग ऑफ न्यूज न्यूज तो कमे केमदे फ्रेम करूचे हमरो किछि फैक्टर्स छथि जे न्यूज को माने हमरो न्यूज फॉर्मेट ता को बायस करथि केमिति ना बाय द पॉलिटिकल डिसीजंस किछि पॉलिटिकल डिसीजंस अनुसार हम न्यूज बायस हुए बाय द फाइनेंशियल इंटरेस्ट ऑफ द ऑर्गेनाइजेशन ऑर्गेनाइजेशन नो फाइनेंशियल इंटरेस्ट भी हमरो रहे तब रहूचि कोन ना बाय द रीडर्स पॉइंट ऑफ व्यू जदि हमें देखिबा रीडर्स कोन चाहौची से अनुसार भी हमें न्यूज तो चेंज करू बाय द सोर्स को सोर्स रु न्यूज ता सिची से अनुसार भी हमें न्यूज ता को सेट करू से गुडा कोची बायस एंड फ्रेमिंग ऑफ न्यूज तापर हमर कोन होची ना न्यूज इज नैरेटिव न्यूज तो ऑलवेज नैरेटिव काहेकि ना न्यूज ऑलवेज कंटेन ए स्टोरी सब न्यूज ता गुटे स्टोरी को ही कंटेन करे न्यूज आर ऑलवेज नैरेटिव ना देयर इज द मेन एंड माइनर हमर एक्टर्स सिथिर रहंती कनेक्टेड सीक्वेंस रहे हीरोज विलेंस हमर स्टार्टिंग पॉइंट एंडिंग पॉइंट मिड पॉइंट बडे स्टोरी रे जेंती रहे तमर न्यूज रे सेंती रहे सेति पा हमें को न्यूज बी नैरेटिव ए सब डिफरेंट जनर न्यूज रो देन जेंडर मीडिया टेक्स्ट हमें सब बले को जे जेंडर मीडिया टेक्स्ट हो इन नंबर ऑफ राइटर्स हमर अधिकार बहुत राइटर छथिं Have agrees that the soap operas as a genre is normally gendered as female narratives. So, कुछ soap opera गुड़ा करे, अमर कौन हुए? ना normally women मानों को narratively हमें present करो. अमरो जेमिति sex, romance, माने नम्बर marry again and again all these things हमें ऐसे कुछ इन सोड़ा को सत्रे हमें करो. कहेंगे ना to attract the audience. बेले बेले आम सब जिन गुडाक पड़े आजिकल से सब जिन चली स्टडिंग द पॉपुलर पॉपुलर हूँ मानते हूँ कौन ना एमती तुम याट मीन द पॉपुलर मास एंटरटेनमेंट तुम पॉपुलर मास गोटे मास को एंटरटेन करने जो तुम बेले बेले आम प्रोग्राम गुडाक कर कौन हुए ना इट इनवल्व्स द रीडर इन ए ड्रीम वर्ल्ड गोटे रीडर को गोटे ड्रीम वर्ल्ड भितर रखे but there is some realities it is realities thae kintu it takes the reader into the other world of imagination so other world ko humko nei jaye then tagra me jiba kono na science and media media ro ame sign kono sign hochi na kono a sign is the basic physical vehicle of meaning in a language mar hochi language re amar kono na basic physical vehicle seta लैंग्वेज टा को केमिति बुझी परिबो मे लैंग्वेज को सुनी परिबा देखि माने हम होची लैंग्वेज जण को जण कर इमोशनल एटा को माने अपीयरेंस को देखि कि बुझी परिबा फील करि परिबा किछि जिंसर अरेंजमेंट को जिंस देखि के हमें जानि परिबा जे साइन बेसिकली कोन देन हमरे कोटे हमरो ग्राफिकल रिप्रेजेंटेशन जने हमरो छिन ससर बोली जने स्ट्रेटेजिस्ट थिले तांकर
ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଯିଏ ବୁକ୍ ଟାକୁ ଦେଖୁଥିବ ସେ ବେସିକାଲି ଜାଣିକି ଜାଣିପାରିବ ଯେ ସେ କହିଛନ୍ତି କେମିତି ନା ସିଗ୍ନିଫିକାନ୍ସ ଆଣ୍ଡ ସିଗ୍ନିଫାଏଡ୍ ମିଶିକି ତମର ଲାଇନ୍ ଟାକୁ ତିଆରି କରନ୍ତି କଣ କେମିତି ହୁଏ ନା ସିଗ୍ନିଫିକାନ୍ସ ଆଉ ସିଗ୍ନିଫାଏଡ୍ ଯିଏ ଗୋଟେ ଅବଜେକ୍ଟ କୁ ଯଦି ମାନେ ଅବଜେକ୍ଟ ଯୋଉଟା ଆମର ସିଗ୍ନିଫିକାନ୍ସ ତାକୁ ଯିଏ ସିଗ୍ନିଫାଏ କରୁଛି ସେଇଠି ଆମର କଣ ହଉଛି ନା ଆମେ ମିନିଂଟା ବାହାର କରୁଛେ ସାଇନ୍ ର ମିନିଂଟା ସାଇନ୍ ଇଜ୍ ଏ ମିନିଂ ସିଷ୍ଟମ ମାନେ ବୁଝିବାର ବ୍ୟବସ୍ଥା ହଉଛି ସାଇନ୍ଟା ଯେମିତି ଫିଜିକାଲ ଅବଜେକ୍ଟ ପ୍ଲସ୍ ଆସୋସିଏଟେଡ୍ ମିନିଂ ହେଲେ ଆମର ସାଇନ୍ ହୁଏ ସେମିତି ମାନେ ଗୋଟେ ୱି କ୍ୟାନ୍ ଅଲସୋ ଟେକ୍ ଆନ୍ ଏକ୍ସାମ୍ପଲ କଣ ନା ଗୋଟେ ଆଡଭର୍ଟାଇଜରେ ଆମେ ଗୋଟେ ଫିଲ୍ମ ଷ୍ଟାର ଯେତେବେଳେ ଦେଖୁ ହଁ ଗୋଟେ ଆଡଭର୍ଟାଇଜ ରେ ଆମେ ଜଣେ ଫିଲ୍ମ ଷ୍ଟାରଙ୍କ ଫଟୋ ଯେତେବେଳେ ଆମେ ଦେଖୁ ଆମେ କଣ ଦେଖୁ ଗୋଟେ ଆଡଭର୍ଟାଇଜ ରେ ଆମେ ଯେତେବେଳେ ଫିଲ୍ମ ଷ୍ଟାରଙ୍କ ଫଟୋ ଦେଖୁ ଆମ ମନରେ କଣ ଆସେ ଯେ ସେ ପ୍ରଡକ୍ଟ ମେ ବି ସେ ୟୁଜ କରିଥାଇ ପାରନ୍ତି ମାନେ ମେ ବି ଦ ପ୍ରଡକ୍ଟ ବେସିକାଲି ୟୁଜ ବାଇ ଦ ଫିଲ୍ମ ଷ୍ଟାର ସେ ଫିଲ୍ମ ଷ୍ଟାର ସେଇ ପ୍ରଡକ୍ଟ ଟାକୁ ୟୁଜ କରୁଛନ୍ତି ବୋଲି ଆମେ ଦେଖିପାରିଥାଉ ବା ଜାଣିପାରିଥାଉ ଆମେ ଦେଖୁଛେ ସେମିତି ଆଉ ଗୋଟେ ଜିନିଷ ହଉଛି ଦ ଆରେଞ୍ଜମେଣ୍ଟ ଅଫ୍ ଦ ପ୍ରଡକ୍ଟ ପ୍ରଡକ୍ଟର ଆରେଞ୍ଜମେଣ୍ଟ ହଉଛି ଆମର କଣ ନା ଆମେ ଯଦି ଦେଖୁଛେ ଗୋଟେ ଫିଲ୍ଡରେ ଟେବୁଲ ଚେୟାର ପୋଡିୟମ ଏଗୁଡା ସବୁ ସଜେଇ ରଖା ହଉଛି ଦାଟ ଇଜ ଅଲସୋ ଗୋଟେ ମଞ୍ଚ ଯଦି ସେଠି ତିଆରି ହଉଛି ଦେନ୍ ଆମେ ସେଠି କଣ ଭାବୁଛେ ଯେ ସେଇଠି ଗୋଟେ ମିଟିଂ ହବ ସେଇ ଯୋଉ ଆରେଞ୍ଜମେଣ୍ଟ ଅଫ୍ ଡିଫରେଣ୍ଟ ଥିଙ୍ଗସ ତମର ରହିଲା ସେଇଟା ଆମକୁ କଣ ଶୋ କରୁଛି ମିନ୍ କରୁଛି ମିନ୍ ଅର୍ଥ ତାକୁ ସାଇନ୍ ଆମକୁ ସେ ଦେଖାଉଛି ଯେ ସେଇଠି ଗୋଟେ ମିଟିଂ ହବାକୁ ଯାଉଛି ସେଥିପାଇଁ ଆମେ କଣ କରୁଛେ ନା ଫିଜିକାଲ ଅବଜେକ୍ଟ କୁ ମିନ୍ ବାହାର ତାକୁ କରୁଛେ ତାର ତାକୁ ଆମେ କହୁଛେ ସାଇନ୍ ବୋଲି ସେଠି କହୁଛେ ଲାଇକ ଆଇକନ୍ସ ଇଣ୍ଡେକ୍ସ ସିମ୍ବଲ୍ସ ଅଲ୍ ଦିସ୍ ଥିଙ୍ଗସ ଏଇ ସବୁ ଜିନିଷ ଗୁଡାକ ହଉଛି କଣ ନା ଆମର ଡିଫରେଣ୍ଟ ସାଇନ୍ସ ଦେନ୍ ହଉଛି କୋଡ୍ସ କୋଡ୍ସ ହଉଛି କଣ ନା ଇଟ୍ ରିଲେଟ୍ସ ଟୁ ନନ୍ ଭର୍ବାଲ କମ୍ୟୁନିକେସନ ଲାଇକ ଗେଷ୍ଟର ଆଇ ମୁଭମେଣ୍ଟ କ୍ୱାଲିଟିଜ ଅଫ ଭଏସ୍ ଏଇସବୁ ଜିନିଷ ଆମର ରହୁଛି କଣ ନା ଇମୋସନ ଆଟିଟ୍ୟୁଡ୍ ସ୍ଟାଟସ ଅଲସୋ ରିଫ୍ଲେକ୍ଟ ଥ୍ରୁ ଦ କୋଡ୍ କୋଡ୍ ମାଧ୍ୟମରେ ଆମେ ଏଇସବୁ ଜିନିଷ ଗୁଡାକୁ ଶୋ କରିପାରୁଛେ ଦେନ୍ ଆମେ କଣ ଦେଖିବା ଯେ ଆମର ଡିଫରେଣ୍ଟ ଟାଇପ୍ସ ଅଫ କୋଡ୍ସ ଅଲସୋ ଇଜ୍ ଦେୟାର ଦେନ୍ ୱାନ୍ ଇଜ୍ ରିପ୍ରେଜେଣ୍ଟେସନାଲ କୋଡ୍ ହ୍ୱାଟ ଇଜ୍ ରିପ୍ରେଜେଣ୍ଟେସନାଲ କୋଡ୍ ରିପ୍ରେଜେଣ୍ଟେସନାଲ କୋଡ୍ ଆମର ହଉଛି କଣ ଲାଇକ୍ ରାପିୟରାନ୍ସ ନଡିଂ ୟୋର ହେଡ୍ ସେମିତି ମୋର ମୁଣ୍ଡ ହଲି ହଲି କଥା ହଉଛି ସେମିତି ମାଇ ଫେସିଆଲ ଏକ୍ସପ୍ରେସନ ଲାଇକ୍ ୟୋର ଫେସିଆଲ ଏକ୍ସପ୍ରେସନ ଅଲସୋ ଆଇ କ୍ୟାନ୍ ସି ନାଉ ଅଲସୋ ଦେନ୍ ପୋଶ୍ଚର କି କେମିତି ବସିଛି କି କେମିତି ଉଠୁଛି ଆଇ କଣ୍ଟାକ୍ଟ ଆମେ କେମିତି କଥା ହଉଛେ କେମିତି অনন্ত ইউ আর রিকোয়েস্টেড টু প্লিজ অনমিউট দ্য মাইক অফ দ্য রিসোর্স পার্সন অনন্ত ইউ আর রিকোয়েস্টেড টু অনমিউট দ্য মাইক অফ দ্য রিসোর্স পার্সন Yes, sir. Yes, sir. হ্যালো Yes, ma'am. Please continue. Okay, okay. Then, one is reprehensible code. Reprehensible code. The physical appearance, nodding your head, special expression, posture, then eye contact, emotional and physical gesture, all these things. Then one is also the broadcast code. The broadcast code means it appeals to the mass audience. ଏକା ସାଙ୍ଗରେ ଆମେ ଗୋଟେ ମାସ୍ ଅଡିଏନ୍ସ କୁ ଆମେ ଅପିଲ କରିବା ବ୍ରଡକାଷ୍ଟ କୋଡ୍ ରେ ଲାଇକ୍ କିନ୍ତୁ ଆମେ ସେଇ ଅନୁସାରେ ଯଦି କମ୍ପାରେଟିଭଲି ଦେଖିବା ଆମେ ନ୍ୟୁଜ ପେପର ରେ ଗୋଟେ ମାସ୍ କୁ ପୁରା ମାନେ ଦଉ ସେଣ୍ଡ କରୁଛେ ଗୋଟେ ଟେଲିଭିଜନ ରେ ଆମେ ମାସ୍ କୁ ପଠଉ ଇଏ କରୁଛେ ସେମିତି କମ୍ପାରେଟିଭଲି ଯଦି ଦେଖିବା ଅପେରା ଗୋଟେ ଯୋଉଠି ଆମର ହଉଛି ଗୋଟେ ଅପେରା ନାଟକ ଯୋଉ ମାନେ ମଞ୍ଚସ୍ଥ ହଉଛି ଇଜ୍ ୟୁଜିଂ ଦ ନାରୋ କାଷ୍ଟ କୋଡ୍ ସେ କଣ କରୁଛି ନା ନାରୋ କାଷ୍ଟ ତାର ବେସିକାଲି ଥାଏ ଗୋଟେ ସ୍ପେସିଫିକ ଅଡିଏନ୍ସ ମାନଙ୍କ ପାଇଁ ସେମାନେ କରିଥାନ୍ତି ଆର୍ବିଟ୍ରାରି କୋଡ୍ ଯୋଉଟା କି ଆମର ଏତେ ଦରକାର ନାହିଁ ବଟ୍ ଏଗ୍ରିମେଣ୍ଟ ଏମଙ୍ଗ ଦ ୟୁଜର୍ସ ମାନେ ଇଜ୍ ଏକ୍ସପ୍ଲିସିଟ ଆଣ୍ଡ ଡିଫାଇନ୍ ଯେମିତିକି ଆମର ହଉଛି 5x7 ଇଜ୍ ଇକ୍ୱାଲ ଟୁ 35 ଏଇଟା ଅଲରେଡି ଡିଫାଇନ୍ ଆମକୁ ଖାଲି ସେ ଜିନିଷକୁ ମାନିବାର ଅଛି ତେଣୁ ଆମେ ସେମିତି ଦେଖିବା ଏଇ ସବୁ ଜିନିଷ ପରେ ଆମେ ୱିଲ୍ ଡିସ୍କସ୍ ଆବାଉଟ୍ ଦ ଭର୍ବାଲ କମ୍ୟୁନିକେସନ ଆଣ୍ଡ ନନ୍ ଭର୍ବାଲ କମ୍ୟୁନିକେସନ ଆଣ୍ଡ ଦ କଲଚର ଭର୍ବାଲ କମ୍ୟୁନିକେସନ ଆମେ ଯଦି ଦେଖିବା ଲାଙ୍ଗୁଏଜ ଇଜ୍ ଦ ମୋଷ୍ଟ ଇଣ୍ଟିଗ୍ରାଲ ପାର୍ଟ ଅଫ୍
ଦ ହ୍ୟୁମାନ ଲାଇଫ ଆମେ ହ୍ୟୁମାନ ଲାଇଫରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ଲାଙ୍ଗୁଏଜ। ଲାଙ୍ଗୁଏଜ ନର୍ମାଲି ଆମକୁ କ'ଣ କରୁଛି ନା, ସେ ଆମେ କେମିତି ଆମର ଲାଙ୍ଗୁଏଜ କୁ ପ୍ରେଜେଣ୍ଟ କରୁଛେ, ଆମେ ଆମର ଡିଜାୟର କୁ ଫିଲିଂ କୁ ଆମେ କେମିତି ପ୍ରେଜେଣ୍ଟ କରୁଛେ। ଆମେ ଭର୍ବାଲ ଲାଙ୍ଗୁଏଜ ଆମେ ବେସିକାଲି ୟୁଜ କରୁ ସେଇଥିରେ। କ'ଣ ନା, ଭର୍ବାଲ ଲାଙ୍ଗୁଏଜ ଇଜ ଦ ଇମ୍ପୋର୍ଟାଣ୍ଟ ୱାନ୍। ଭର୍ବାଲ ଲାଙ୍ଗୁଏଜ କୁ ଆମେ ଗୋଟେ ମେସେଜ କ୍ରିଏଟ କରିବା ପାଇଁ ନର୍ମାଲି ୟୁଜ କରୁଛେ। ଦେନ୍ ତାପରେ ହଉଛି ନନ୍ ଭର୍ବାଲ ଲାଙ୍ଗୁଏଜ କୁ ବି ଆମେ ୟୁଜ କରୁ। ନନ୍ ଭର୍ବାଲ ଲାଙ୍ଗୁଏଜ କୁ ଆମେ କେମିତି ୟୁଜ କରୁ, ନନ୍ ଭର୍ବାଲ ଲାଙ୍ଗୁଏଜ ଆମର ହଉଛି କ'ଣ ନା, ଆମର ହାପିନେସ, ଆମର ଫିୟର, ଆମର ସ୍ୟାଡନେସ, ଡିସଗଷ୍ଟିଂ, ଏଇସବୁ ଜିନିଷ ଗୁଡାକ ଯୋଉ ଆଙ୍ଗର ଆମ ଭିତରେ ଅଛି ତାକୁ ଆମେ ବେସିକାଲି ସୋ କରୁଛେ। ଯେମିତି ଆମେ ରାଗିଗଲେ ରାଗି ଯାଇଥାନ୍ତି, ଗୋଟେ କ୍ଲାସ ରୁମ୍ ଚାଲିଥାନ୍ତି, ରାଗି ଯାଇଥାନ୍ତି, ମୁଁ ସେତେବେଳେ କଣ କରିଥାନ୍ତି ଯେ ରାଗିକି ଆଇ ଫ୍ରିଜ୍ ମାଇ ହ୍ୟାଣ୍ଡ ଅନ୍ ଦ ଟେବୁଲ, ମୋ ଟେବୁଲ ଉପରେ ମୁଁ ଯଦି ହାତଟାକୁ ବାଡ଼େଇ ଦେଇଥାନ୍ତି ସେଇ ସମୟରେ କଣ ଏଟା ମୁଁ ସୋ କରୁଛି ଯେ ମୁଁ ତମକୁ କିଛି ନ କହିକି ବି ନନ୍ ଭର୍ବାଲି ମୁଁ ତମକୁ ତମ ଉପରେ ଆଙ୍ଗରଟାକୁ ମୁଁ ସୋ କରୁଛି। ଏଗୁଡାକ ସବୁ ଆମେ ନନ୍ ଭର୍ବାଲି ଇଏ ପାଇଁ ୟୁଜ କରୁ। କାହିଁକି ଦେଖୁ, ଭର୍ବାଲ ହଉ ବା ନନ୍ ଭର୍ବାଲ ଲାଙ୍ଗୁଏଜ ହଉ, ଆମେ କଣ କରୁ, ଆମ କଲଚର ଉପରେ ସେଟା କେମିତି ପ୍ରଭାବ ପକଉଛି। ଭର୍ବାଲ ଲାଙ୍ଗୁଏଜ ଟା ଆମର କଲଚର ଉପରେ କେମିତି ପ୍ରଭାବ ପକାଏ, ଆମର ଚିଲଡ୍ରେନ ମାନେ ଘରେ ସେମାନେ କଣ କରନ୍ତି, ଆମର ଆମ ମାନଙ୍କୁ ନେଟିଭ ଲାଙ୍ଗୁଏଜ ଯୋଉଟା ଆମର ଘରେ ଯୋଉ ଲାଙ୍ଗୁଏଜ ଆମେ ୟୁଜ କରୁ, ଆମେ ପାଖାପାଖି ଯୋଉ ଲାଙ୍ଗୁଏଜ କୁ ୟୁଜ କରୁ, ବେସିକାଲି ଲର୍ନ ଦାଟ ନେଟିଭ ଲାଙ୍ଗୁଏଜ। ଏଭ୍ରିୱାନ୍ ଅଲୱେଜ ଲାଇକ୍ ଟୁ ସ୍ପିକ୍ ଇନ୍ ଦେୟାର ଓନ୍ ଡାଇଲେକ୍ଟ, ସେମାନେ ନିଜ ଡାଇଲେକ୍ଟରେ କଥା ହେବା ପାଇଁ ଭଲ ପାଆନ୍ତି, ନିଜର ଭାଷାରେ କଥା ହେବା ପାଇଁ ଭଲ ପାଆନ୍ତି। ଏଭ୍ରି ଲାଙ୍ଗୁଏଜ ହାଜ୍ ଦେୟାର ଓନ୍ ଭୋକାବୁଲାରୀ, ପ୍ରତି ଲାଙ୍ଗୁଏଜ ର ନିଜ ଭୋକାବୁଲାରୀ ଅଛି। ସେମିତି ନନ୍ ଭର୍ବାଲ ଲାଙ୍ଗୁଏଜ କୁ ଆମେ କେମିତି ୟୁଜ କରୁ, ନନ୍ ଭର୍ବାଲ ଲାଙ୍ଗୁଏଜ ଟା ହଉଛି ଆମର ଫିଜିକାଲ ଆପିୟରାନ୍ସ, ଆମେ କେମିତି ଦିଶୁଛେ, ଆମର ଡ୍ରେସିଂ ସେନ୍ସ କେମିତି ଅଛି, ଦ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଦ ପିପଲ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଦ ଭଏସ୍ କେମିତି ଗୁଡା ରହୁଛି, ମାନେ ୱି କ୍ୟାନ୍ ଅଲସୋ ଟେକ୍ ଦ ଏକ୍ସାମ୍ପଲ। ଯେମିତି ଆମର ନନ୍ ଭର୍ବାଲ ଲାଙ୍ଗୁଏଜ ରେ ଆମେ କେମିତି କହିବା ନା, ଟ୍ରାଫିକ ପୋଲିସ ତମର କଣ ହାତ ଦେଖିକି ତମକୁ ସିଗ୍ନାଲ ଦଉଛି, ସେଠି କଣ ସେ କିଛି କହୁଛି, କହୁନି। ଦେନ୍ ଯେତେବେଳେ ଆମେ କାହାକୁ ବ୍ୟସ୍ତ ନ କହିବାକୁ ଯାଉଛେ, ଆମେ ସେତେବେଳେ କଣ କରୁଛେ, ସୋ ଥମ୍ସ ଅପ୍, ସମଟାଇମ୍ସ ଅଲସୋ ସୋ ଦ ଭିକ୍ଟ୍ରି ସିମ୍ବଲ, ଆମେ ସେଇ ସବୁ ଜିନିଷ ଗୁଡାକ ଦେଖାଉଛେ ଆମେ ସେଗୁଡା। ତାପରେ ଆମେ ନନ୍ ଭର୍ବାଲ ଆଉ ଭର୍ବାଲ ଲାଙ୍ଗୁଏଜ କୁ ଆମ କଲଚରରେ, ଆମ ସଂସ୍କୃତି, ଆମର ଡେଲି ଲାଇଫରେ ସେଗୁଡାକ ଆମର ସବୁବେଳେ ଇମ୍ପାକ୍ଟ ପକାଏ। ଦେନ୍ ୱିଲ୍ ଡିସ୍କସ୍ ଏବାଉଟ୍ ଦ ଡିସ୍କୋର୍ସ ଆନାଲିସିସ୍, ୱିଲ୍ ଗୋ ଟୁ ଦ ୟୁନିଟ୍ ଟୁ। ଓକେ, ଦ ଡିସ୍କୋର୍ସ ଆନାଲିସିସ୍, ଦିସ୍ ଡିସ୍କୋର୍ସ ଆନାଲିସିସ୍ ନର୍ମାଲି ଇଟ୍ ହାଜ୍ ବିକେମ୍ ଗ୍ରାଜୁଆଲି ପରଫର୍ମ ଦ ଏକ୍ସପ୍ରେସନ୍ କ୍ୱାଲିଟେଟିଭ୍ କଣ୍ଟେଣ୍ଟ ଆନାଲିସିସ୍। ନର୍ମାଲି ଆମର ଡିସ୍କୋର୍ସ ଆନାଲିସିସ୍ ଟା ଏବେ ଆମେ ତାକୁ କଣ କହୁଛେ ନା, କ୍ୱାଲିଟେଟିଭ୍ କଣ୍ଟେଣ୍ଟ ଆନାଲିସିସ୍। କ୍ୱାଲିଟେଟିଭ୍ କଣ୍ଟେଣ୍ଟ ଆନାଲିସିସ୍ କଣ, ଇଟ୍ ଥ୍ରୁ କ୍ଲୋଜଲି ଆଇଡେଣ୍ଟିଫାଏଡ୍ ୱିଥ୍ ଦ କଣ୍ଟେଣ୍ଟ ଅଫ୍ ମାସ୍ ମିଡିଆ, ମାସ୍ ମିଡିଆର କଣ୍ଟେଣ୍ଟ କୁ ଆମେ କେମିତି ଆନାଲିସିସ୍ କରୁଛେ ସେଇ ଜିନିଷ ଉପରେ ଏଇଟା ବେସିକାଲି ଆମକୁ ମାନେ ଆମେ ବୁଝୁ, ସେଇ ଜିନିଷ ବୁଝୁଛେ। କଣ, ଦ ଟର୍ମ ଡିସ୍କୋର୍ସ ନର୍ମାଲି କଭର୍ସ ଅଲ୍ ଟାଇପ୍ସ ଅଫ୍ ଟେକ୍ସଟ, ସବୁ ପ୍ରକାରର ଟେକ୍ସଟ କୁ ଇଏ ଆମର ବୁଝାଏ। କଣ ନା, ଡିସ୍କୋର୍ସ ନର୍ମାଲି ରେଫର୍ସ ଟୁ ପଲିଟିକାଲ, ସୋସିଆଲ ଇସ୍ୟୁ, ସୋସିଆଲ ଇଣ୍ଟରାକ୍ସନ, ସୋସିଆଲ ବିହେଭିୟର୍ସ, ଏଇସବୁ ଜିନିଷକୁ ବି ସେ ଆମର ସୋ କରାଏ। କେମିତି, ତାପରେ ୱି ଅଲସୋ ରିଲେଟ୍ ଟୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଟେକ୍ସ ଲାଇକ୍ ଡକ୍ୟୁମେଣ୍ଟ, ଟ୍ରାନ୍ସକ୍ରିପ୍ଟ, ଡିବେଟ୍ସ, ମିଡିଆ କଣ୍ଟେଣ୍ଟ, ଏଇସବୁ ଜିନିଷ ଉପରେ ଆମେ ଆନାଲିସିସ୍ କରୁ। ଡିସ୍କୋର୍ସ ଆନାଲିସିସ୍ ମାନେ କୋଉ ବି ଗୋଟେ ଜିନିଷ ଉପରେ ଆମେ ବେସିକାଲି ଆନାଲିସିସ୍ କରିବା, ସେଇଟାକୁ ଆମେ ଗୋଟେ ଟେକ୍ସଟ ଉପରେ ତାକୁ ଆମେ ବେସିକାଲି ଡିସ୍କୋର୍ସ ଆନାଲିସିସ୍ ବୋଲି କହୁଛେ। ଫର୍ ଡିସ୍କୋର୍ସ ଆନାଲିସିସ୍ ଆମେ ୱି ମଷ୍ଟ ବି ବେସିକାଲି ଆୱେର୍ ଏବାଉଟ୍ ହ୍ୱାଟ୍ ଇଜ୍ ସେମିଓଲୋଜି। ସେମିଓଲୋଜି ଆମର ହଉଛି ଗୋଟେ କନସେପ୍ଟ, କଣ ନା, ଇଟ୍ ଇଜ୍ ଦ ଷ୍ଟଡି ଅଫ୍ ସାଇନ୍ ପ୍ରୋସେସ୍, ଏଟା ହଉଛି ସାଇନ୍ ପ୍ରୋସେସ୍। ତମକୁ କହିଦେଲି ଯେ ହ୍ୱାଟ୍ ଇଜ୍ ସାଇନ୍ ପ୍ରୋସେସ୍, ଇଟ୍ ଇଜ୍ ଦ ପ୍ରୋସେସ୍ ଟୁ ଅଣ୍ଡରଷ୍ଟାଣ୍ଡ ଦ ମିନିଂ ଅଫ୍ ସମଥିଙ୍ଗ, ଆମର ହଉଛି ଇଟ୍ ଇଜ୍ ସାଇନ୍ ପ୍ରୋସେସ୍। ଆମର ସାଇନ୍ ପ୍ରୋସେସ୍ ହଉଛି ଇଟ୍ ଇଜ୍ ମାନେ ସେମିଓଲୋଜି ଆମର ହଉଛି ଇଟ୍ ଇଜ୍ ଦ ଷ୍ଟଡି ଅଫ୍ ସାଇନ୍ ପ୍ରୋସେସ୍ ହ୍ୱିଚ୍ ଇଜ୍ ଏନି ଫର୍ମ ଅଫ୍ ଆକ୍ଟିଭିଟି କଣ୍ଡକ୍ଟ ଅର୍ ଏନି ପ୍ରୋସେସ୍ ଦାଟ୍ ଇନଭଲ୍ଭସ୍ ସାଇନ୍ସ ଇନକ୍ଲୁଡିଂ ଦ ପ୍ରଡକ୍ସନ୍ ଅଫ୍ ମିନିଂ। ସେ କହୁଛି ତମର ମିନିଂ ପ୍ରଡକ୍ସନ୍ କରିବା ପାଇଁ ଆମର ଗୋଟେ ଯୋଉ ପ୍ରୋସିଜିଓରେ ଆମେ ଯାଉଛେ, ଯୋଉ ମାନେ ସେଇ ଯୋଉ ସାଇନ୍ ପ୍ରୋସେସ୍ ଟା ଆମର ଅଛି ତାକୁ ଆମେ ସେମିଓଲୋଜି ବୋଲି କହୁଛେ। ତମର ହଉଛି ଟେକ୍ସଟ ହାଭ୍ ଡିଫରେଣ୍ଟ ମିନିଂ ବିଲ୍ଟ ଇନ୍ ଦ ୱେ ଅଫ୍ ଲାଙ୍ଗୁଏଜ୍, ଆମେ ଲାଙ୍ଗୁଏଜ କୁ ମାଧ୍ୟମ କରିକି ଟେକ୍ସଟ ର ଡିଫରେଣ୍ଟ ମିନିଂ ବାହାର କରୁ। ତାପରେ ଦ ମିନିଂ ଡିପେଣ୍ଡସ୍ ଅନ୍ ଦ ୱାଇଡର କଲଚରାଲ ଆଣ୍ଡ ଲିଙ୍ଗୁଇଷ୍ଟିକ ଫ୍ରେମ୍ ଅଫ୍ ରେଫରେନ୍ସ।
से कहूँ मीनिंग कौन कौन ना वाइडर कल्चरल लिंग्विस्टिक फ्रेम भी तरह माने गोटे से अनुसार मीनिंग आमे बाहर माने माने गोटे मीनिंग बुझू ये सब जिनस हूँ सेमियोलोजी आगे भल बुझा गोटे यूनिट अलरेडी कंट्रीब्यूट होती सेमियोलोजी देन आम डिस्कशन करवा आम कहीं व्हाई स्टडी द मीडिया कंटेंट आम गोटे प्रश्न आसूचे आम मीडिया कंटेंट उपर आम पढ़ा कौन आम दरकार मीडिया कंटेंट उपर आम बुझा पढ़ा यही आम दरकार कौन ना डिस्क्राइबिंग एंड कंपेयरिंग द मीडिया आउटपुट मीडिया आउटपुट जहाँ हूँ कंपेयर करवा नैरेटिवली प्रेजेंट करवा कौन है व्हाई ये न्यूज टा कहीं गला ये न्यूज कहीं गलानी ये न्यूज तो जीवा कथा ये न्यूज तो एमती वे रे कहीं प्रेजेंट कराई ये जिस रोज देन कंपेयरिंग मीडिया विथ सोशल रियलिटी जहाँ मीडिया से जिनस को प्रेजेंट करुच्छी कि नहीं सेटा को भी हमें कंपेयर करू आम मेसेज रे देन मीडिया कंटेंट एज रिफ्लेक्टिंग ऑफ सोशल एंड कल्चरल वैल्यू मीडिया कंटेंट गुड़ाक आम कौन कर सोशल आ कल्चरल वैल्यूज जो एथोज आम अच्छी से बेसिकली रिफ्लेक्ट करना कहीं बारंबार कहुई मीडिया तुम सोसाइटी को तार बेसिकली तार सोसाइटी रो बहुत रेस्पन्सिबिलिटी मीडिया नहीं थाए से मीडिया सब बड़े आमर जो वैल्यू रही मोरल सोशल कल्चरल एथिकल वैल्यू ताकू भी रिफ्लेक्ट करवा दरकार देन माने समटाइम्स इवैल्यूएटिंग द मीडिया परफॉर्मेंस वी आल्सो स्टडिंग द मीडिया कंटेंट आमे आमर मीडिया परफॉर्मेंस को इवैल्यूएट करिया पाई मूल्यांकन करिया पाई आमे बेले-बेले मीडिया कंटेंट को माने आमे देखि थाउ बुझि थाउ द स्टडी ऑफ मीडिया बायस मीडिया तो बायस हुए त बारंबार क्रिटिसाइज करा हिची मीडिया को केते परिमाण रे किंतु बायस हेची केते सोसाइटी पई काम करिसि कि नाही माइनर लोक मान पई केते काम करिसि केते परिमाण ने बायस होईची तार इंपैक्ट कर रहूची बायस हवा फल रे ए सब चीज सो करबे आमे चित्र जानु जे ऑडियंस एनालिसिस देन ऑडियंस हमरो माने को टाइप रो ऑडियंस हमर दरकार को टाइप रो ऑडियंस हम चाहुथले को टाइप रो ऑडियंस हमको पढुछंती ऑडियंस कोन नीड करूची ऑडियंस को हमें तारो अकॉर्डिंग टू द नीड ऑफ द ऑडियंस हमें से मन सटिस्फाई करि पारुचू कि नाही सेई सब जिंस से क्षेत्रे हमरो रहिबो माने एगुडा को त हमें कहुचे जे मीडिया रो स्टडी आ कंटेंट को एनालिसिस करबा मा मीडिया रो आम जो स्टडी करू कंटेंट को यही सब जिस फोकस रहे देन आम देखा मीडिया परफॉर्मेंस डिस्कोर्स विल आल्सो डिस्कस फ्रीडम एंड इंडिपेंडेंस इज आल्सो वेरी इंपोर्टेंट फ्रीडम एंड इंडिपेंडेंस कौन ना फ्रीडम आउ इंडिपेंडेंट इंडिपेंडेंटली गोटे मीडिया पर्सन कम कर गोटे मीडिया फ्रीडम रे कम कर ऑटोनॉमिकली कम करने सुजोग मिलू कि ना ऑर्गेनाइजेशनल प्रेशर सोशल प्रेशर पॉलिटिकल प्रेशर ये सब जो डिफरेंट फैक्टर्स अच्छी सब गुडा प्रेसर करिंगस रही जिन गुडा आम भी देखो जे आम मीडिया रो फ्रीडम इंडिपेंडेंस टा अच्छी कि ना से भी आम एनालिटिकल स्टडी विभिन्न समय करुचे भी आग को देन डाइवर्सिटी ऑफ कंटेंट एपे आमर according to the need of the people have the wide range of audience wide range of choices of the audience amo pakare se gura ko basically rahuchi then amar audience ha basically chahuchanti adhik sei parivar ne ame dekhu je am audience ha chahuchanti sei anusare ame amar content ko select korche ebe newspaper dekhile tum gode full fledged newspaper lagibo jemti tumhe rashipur bi pai jaucho man chahuchanti then tapare tumhe tamar sethre asi jibo फिल्म स्टोरीज आसीजीबो तापरे हमरो आसी कोनो ना स्पोर्ट्स न्यूज एजुकेशनल न्यूज वुमेन रिलेटेड न्यूज तापरे बिजनेस रिलेटेड न्यूज नेशनल इंटरनेशनल ऑल दिस टाइप्स ऑफ न्यूज ए प्रकार ऑफ डिफरेंट टाइप रो हमरो न्यूज आसीबो तेले आमे देखिबा जे न्यूज रहे सो मेनी चैनल्स ऑफ माने तमर भी सेमती तंगरो डिफरेंट टाइप रो कंटेंट को मिसे के प्रोग्राम दियंती जेम कि म्यूजिक न्यूज एंटरटेनमेंट कॉमेडी ड्रामा क्विज शोज ये सब जिनस को मिस करके भी आम विभिन्न चैनल रेडियो मान भी सब न्यूज आम दौर अब्जेक्टिविटी एंड इज
measurement but objectivity jaha media objectivity what are the objectivity of media media objectivity media maintain karuchi ki nai ta upare bi ame scale dekhiba taku bi measure kariya bi ame analysis karu like tomaro news quality the media maintain the quality of the news the accuracy of the news the authenticity of the news ebra maintain karuchi ki nai तापर जिन सोचिना कंप्लीटनेस न्यूज जोडा दिया है जिसे कंप्लीट हिज बाय इनकंप्लीट न्यूज इंपार्शियल न्यूज सिग्निफिकेंट न्यूज हमर ए सब जिन से देखे न्यूज रो कि सिग्निफिकेंस अछि कि नाही बहुत अछि कि नाही तापर जे अवॉइडेंस ऑफ बायस जते परिमाण ने कम बायस जाने हो बस ए जिन सो हम देखिबा जैसे बायस हमें कम होते कि नाही सेडा देखा दरकार तापर जे नो सेंसेशनलिज्म हमें सेंसेशनलिज्म तको हमर रहिबा कथन ने हमर मीडिया एथिक्स कहे जे हमर सेंसेशनलिज्म में रहिबा कथन है सेटा को भी हमें देखिबा ए सब जिन सो होछि कि नाही ए सब जिन सोडा को एनालिसिस करिया पाई हमें बेसिकली हमें देखिया पाई हमें बेसिकली एनालिसिस भी करू देन आ गोटे कांसेप्ट ऊपर हमें डिस्कशन करिबा और सेटा होछि कोन ना आइडियोलॉजी एंड मीनिंग आइडियोलॉजी एंड मीनिंग होछि कोन आइडियोलॉजी ऑलरेडी हैव डिस्कस अबाउट एलैबोरेटली व्हाट इज आइडियोलॉजी इन द लास्ट क्लास ओके नो व्हाट इज आइडियोलॉजी आइडियोलॉजी जते बेला हमें कहूचे कोन ना आइडियोलॉजी होछि हमरो गोटे ह्यूमन रो गोटे लोकर नेचर से कोन माने चाहुची तार आइडियोलॉजी कोन सी को विचारधारा अनुसार गोटे जिनस को मीन करिवो अकॉर्डिंग टू हिज और हर थॉट हिज बिलीफ हिज स्टीरियोटाइप्स जहा भी तार रही सी अनुसार सी केमती ताको आइडियोलॉजी तार आइडियोलॉजी ता कोन रही सी से अनुसार ताको मीन करिवो जेमिति हम गोटे एग्जांपल वी कैन आल्सो टेक एन एग्जांपल हियर डिफरेंट टाइप्स ऑफ पॉलिटिकल न्यूज पब्लिश न्यूज़पेपर एवरीडे प्रतिदिन पॉलिटिकल न्यूज कंटेंट यू विल गेट इन योर न्यूज़पेपर सेठी तमे देखि परबो देन बट द पीपल अंडरस्टैंड इट मीन इट अकॉर्डिंग टू देयर आइडियोलॉजी लोक किछि कहंदी एटा या न्यूज़पेपर सेठी पई से ताको कांग्रेस को बेसिकली सपोर्ट करछि एटा ए पॉलिटिशियन न्यूज़पेपर सेठी पई से ताको अमरो बेसिकली बीजेपी को सपोर्ट करछि सेठी बीजेपी विरुद्ध रे लिखि छि कि कहबो मोदी सपक्ष रे लिखि छि कि कहबो नवीन पटनायक अगेंस्ट रे लिखाय छि ई जो कांसेप्ट पडा कामरा आसे से हमर आइडियोलॉजी अकॉर्डिंग टू आवर आइडियोलॉजी आमे मीन करू जे आमे हमर मीनिंग आमे जो जिंसडा बुझु छे हमर आइडियोलॉजी अनुसार बुझु छे देन आई थिंक इफ पीपल ऑलरेडी बुझी सारी छ जे कोन हमर फर्स्ट और सेकंड यूनिट रे आमे टिके टिके बुझी गले जे कोन कोन हमर बेसिकली कहिला देन आमे ले जीवा जे अमर कोन होची सेमांटिक एनालिसिस विदाउट सेमांटिक एनालिसिस आमे जदी माने सेमांटिक एनालिसिस को बुझु ना है ठीक से बा जानु ना है देन आमे साइन बा टेक्स्ट विषय रे आमे बेसिकली जानी परिबनी व्हाट इज सेमांटिक एनालिसिस सेमांटिक्स नॉर्मली एग्जाम इज द साइन देमसेल्व्स कोन कहूची ना देयर स्ट्रक्चर मोड ऑफ सिग्निफिकेशन एंड इंटररिलेशन केमिति गोटे जिंस संगरे आउडे जिंस रो संपर्क कोन तर सिग्निफिकेशन केमिति कोन रहूची इंटररिलेशन कोन रहूची से जिंस ओडा हमे सेमांटिक्स रे बुझुची देन फॉर एग्जांपल वी कैन टेक एन एग्जांपल जो एग्जांपल रो तुम बही रे अछि तुम चित्र बुझि परिबो देन हाई टेंपरेचर जन को देह रे अछि ताकू देह रे हाथ मारी दे के हम कोन कहूचे इट इज द साइन ऑफ फीवर ताकू जे ताकू तंग जर हेई छि बोली हम जानि परछि केवल सेति के देखि सेही जिंस जे सिमिलरिटी हम कोन कहूचि नॉर्मली डिटरमिन द रिलेशन बिटवीन द साइन एंड इट्स मीनिंग माने हम को सेही जो जिंसटा ऑब्जेक्ट जो फिजिकल कंडीशन ने अछि सब्जेक्ट ताकू बुझिया पई से जिंस हम कोन कहूचि ना ताकू हम सिमिलरिटी बोली कहि सिमिलरिटी को एलैबोरेटली बुझिया पई भलेरे बुझिया पई टू स्कूल्स ऑफ थॉट को डिस्कस वन इज द प्रोसेस स्कूल ऑफ थॉट अनदर इज द सेमांटिक स्कूल ऑफ थॉट व्हाट इज प्रोसेस स्कूल ऑफ थॉट माने प्रोसेस स्कूल ऑफ थॉट हमर कोन कहूची ना ट्रांसमिशन ऑफ मेसेज से कहूची कम्युनिकेशन इज द ट्रांसमिशन ऑफ मेसेज से कहूची कम्युनिकेशन ता होची मेसेज रो ट्रांसमिशन परिवहन गोटे जगा रो आ गोटे जगा को जीवा होची कम्युनिकेशन करबा एटा होची हमर कोन ना प्रोसेस स्कूल हमको कहूची किंतु सेठी कोन एठी प्रोसेस स्कूल बेसिकली फोकस कोन करची जणे व्यक्ति गोटे लोक केमिति अन्य मानक व्यवहार अन्य मानकर माने माइंडसेट अन्य मानकर जो इमोशन अछि ताको केमिति हाउ इन्फ्लुएंस केमिति ताको इन्फ्लुएंस करे आउ से माने केमिति माने सेमानक द्वारा केमिति नीचे प्रभावित भी हेय बट सेमांटिक स्कूल हमरो कोन कहूची सेमांटिक स्कूल सीज कम्युनिकेशन एज द प्रोडक्शन एंड एक्सचेंज ऑफ मीनिंग सेमांटिक स्कूल कहूची कम्युनिकेशन ता खाली हमरो
गोटे ट्रांसमिशन ऑफ मेसेज नुहे सेमांटिक स्कूल कहला जे प्रोडक्शन एंड एक्सचेंज ऑफ मीनिंग से एक्सचेंज ऑफ आ प्रोडक्शन ऑफ मीनिंग तमर मीनिंग ता तमर एक्सचेंज होबा से तमर से तमर पहुंची ता तापर होची कोन ना एटा मीन करे सेमांटिक स्कूल इज के मीन करूची जे जणे व्यक्ति तार कल्चर किंबा सोसाइटी रे जणे मेंबर भावे केमिति तार निजर परिचिति पाई थाए केमिति लोक माने तको बुझि थांती एजेंसी तमर बुझि बट द टू स्कूल्स ऑफ थॉट डी टैग स्कूल हम कोन कहउछंती नाइट इंटरप्रेट्स द डेफिनेशन ऑफ कम्युनिकेशन एज ए सोशल इंटरेक्शन थ्रू मेसेज इन इट्स ओन मेसेज ला निज निज बाटरे से माने कोन कहउछंती ना इंटरेक्शन ऑफ द मेसेज मेसेज तो केमती इंटरेक्ट हो से एटा तमरो बेसिकली से माने फोकस करछन छथि देन आमे होची कोन देखिबा द सिग्निफ आमे सेमियोलॉजी का बेसिकली तीनटा जिंस ऊपर डिपेंड करूची साइन हमर होची कोन ना तबरे होची सिग्निफायर आ उठ होची सिग्निफाइड सिग्निफायर सिग्निफाइड एमान को टिके भलरे बुझिया पाई आमे बेसिकली देखिबा Pierce model and Susser's model. ये तीन तरह का model को अभी understand. इसलिए signifier and signified. अमर जब ये picture को हमें देखी पारी बाद जब three terms can be modeled like this. The Pierce model. Pierce model ले तीन तरह concept अमर बनी ची. One is sign, another is interdependent, and the third one is object. तीन तरह का जिनसे को हमें कौन करी ची ना कोऑर्डिनेट करिके तार साइन बाहर करछ इ कोन कहउछनी फिर्स कहउछनी जे द थ्री प्रोडक्ट बट थ्री टर्म्स बेसिकली रिलेटेड टू ईच अदर से माने तीन जण का संगरे रिलेट कर माने करंती ऑब्जेक्ट रो फिजिकल अपीयरेंस ता को हमें बेसिकली साइन बोली कहउछ ताको बुझला लोकटा केमिति मीन करूछ एही गोटे चीज होछि तमको बुझै कि कहउछनी केसे ना फिजिकल एक्जिस्टेंस साइन सिग्निफाई एक्सटर्नल माने मीनिंग एक्सटर्नल रियलिटी ऑफ मीनिंग तमरा सेच तम माने से उरा को तमरा बाहरला मीडिया कांसेप्ट तमरा लोक माने बेसिकली ताको ने कि तमरा कांसेप्ट मीन से मन को कोन रहूची से जिन सो पे तमरा हमरा फोकस रहला ओके देन ऑलरेडी डिस्कस थ्री मीन्स द फोर्थ वन इट इज द लार्जेस्ट वन आल्सो ओके द रिप्रेजेंटेशन ऑफ द नेशन हियर वी विल डिस्कस अबाउट द रिप्रेजेंटेशन ऑफ नेशन क्लास कास्ट जेंडर issues in media okay then the class issues and Marxist approach like people basically discuss about the Marxist approach what is Marxist approach Marxist approach normally based on the class inequality amaro bourgeois proletariat mane jo concept tamar thila taku neki gote shasak shreni gote huchi shasit shreni sei jinso ko neki jo class basically thila क्लास डिवीजन को लेके थिला क्लास इनइक्वालिटी थिला से मन को लेके ताको लेके हमर कार्ल मार्क्स जो थ्योरी लेके हम मार्क्स थ्योरी बोली इसके लिए कहू छे बट अदर देन द क्लास इनइक्वालिटी ताको छाड़ी देले आउ कुछ चीज सब भी से फोकस करी थिले द फॉल्स कंसियसनेस द हर्मेनिटिक एंड डिस्कर्सिव ए सब चीज सबडा को से भी करथिले देन मोस्ट अटेंशन ऑफ मार्क्सिस्ट ट्रेडिशन वाज न्यू एंड इसके लिए बेस्ड अपॉन द रियलिटी द एक्चुअलिटी हर पर ही फोकस करते हैं इसे फोकस कर करते हैं तो हेजिमोनिक व्यू ऑफ ऑल द वर्ल्ड कोतले जे हेजिमोनिक कोन बड़े पावर बड़े इंपोज सब बोले करे वर्ल्ड रे सब बोले करा जाए जे कोन ना हेजिमोनिक तमरो कांसेप्ट छथि हमर को हाउ से कि अदर देन हेजिमोनिक कांसेप्ट अदर देन द क्लास इनइक्वालिटी कांसेप्ट ही आल्सो क्रिटिसाइज द मार्क्सिन एस्पेक्ट ऑफ हमरो masking aspect of reality masking aspect of reality what is the meaning of masking aspect of reality reality upar mask pinde ki ame chhadi daba gote media re that is the masking aspect of reality Karl Marx also criticized that then the class society ku semne si tanga concept bhi koichandi the class society ku jo bhali ame sosona kori thau
ତାକୁ ନେଇକି ମିଡିଆ ରିପ୍ରେଜେଣ୍ଟେସନ ଇଜ ନଟ୍ ଟୁ ଗୁଡ୍ ସେ କହନ୍ତି ତାକୁ ନେଇକି ମିଡିଆ ରିପ୍ରେଜେଣ୍ଟେସନ ଏତେ ଗୁଡ୍ ନୁହେଁ ତାକୁ ନେଇକି ଦେ ଆର୍ ଟେକିଂ ଇଟ୍ ଫର୍ ଗ୍ରାଣ୍ଟେଡ୍ ଆଜ୍ ନ୍ୟାଚୁରାଲ ସେମାନେ ଭାବନ୍ତି ବା ମିଡିଆ ସବୁବେଳେ ପ୍ରାୟ ସମୟ ଭାବେ ଯେ ହଁ ଏଇ ଜିନିଷ ଏମିତି ହୁଏ ଟେକିଂ ଇଟ୍ ନ୍ୟାଚୁରାଲ ଫର୍ ଗ୍ରାଣ୍ଟେଡ୍ ସେମାନେ ତାକୁ ଫର୍ ଗ୍ରାଣ୍ଟେଡ୍ ହଁ ଏମିତି ହୁଏ ସେଟା ଛାଡି ଦିଆଯାଏ କିନ୍ତୁ ସେମିତି ହୁଏନି ଏଇସବୁ ଜିନିଷକୁ ବେସ୍ କରିକି ଆମେ ମିଡିଆକୁ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ଜାଗାରେ ବି କ୍ରିଟିସାଇଜ୍ କରିଛେ କେମିତି ଆମେ ମିଡିଆକୁ କ୍ରିଟିସାଇଜ୍ କରିବା ୱାନ୍ ଇଜ୍ ମାନେ ୱିଲ୍ ଡିସ୍କସ୍ ଆବାଉଟ୍ ଦ କ୍ରିଟିକ୍ ଅଫ୍ ଆଡଭର୍ଟାଇଜିଂ ଆଣ୍ଡ ପ୍ରଫିଟ୍ ମୋଟିଭ୍ ଆମେ ଯଦି ଦେଖିବା ଆଡଭର୍ଟାଇଜିଂକୁ ଆମେ ନର୍ମାଲି ଦେଖୁ ଯେ ଆଡଭର୍ଟାଇଜିଂ ଅଲୱେଜ୍ ବେସିକାଲି ବେସ୍ ଅନ୍ ପ୍ରଫିଟ୍ ମୋଟିଭ୍ ମାନେ ଆମ ଆଡଭର୍ଟାଇଜ୍ କଣ ସବୁବେଳେ ଚାହେଁ ଯେ ମୋ ପ୍ରଡକ୍ଟକୁ ମୁଁ କେମିତି ବିକ୍ରି କରିବି ଭଲରେ ଲୋକମାନଙ୍କ ପାଖରେ ପହଞ୍ଚିବି ସେଇ ଜିନିଷ ତମର ରହେ ସେଟା ହଉଛି କଣ ନା ଆଡଭର୍ଟାଇଜିଂରେ ଆମେ ଦେଖୁ ଦ ଇମାଜିନାରୀ ରିଲେସନସିପ୍ ଅଫ୍ ଇଣ୍ଡିଭିଜୁଆଲ୍ସ ଟୁ ଦେୟାର ରିଅଲ କଣ୍ଡିସନ ଅଫ୍ ଏକ୍ଜିଷ୍ଟେନ୍ସ ସେ କହୁଛି ତାର ଯୋଉ ରିଅଲ କଣ୍ଡିସନ ପ୍ରକୃତରେ ଯାହା ସେଇଟାକୁ ସୋ କରିବା ପାଇଁ ଆମେ ଗୋଟେ ଇମାଜିନାରୀ ରିଲେସନସିପ୍ ବେସିକାଲି ନଉଛେ ଯେମିତି ଆମେ ଦେଖଉଛେ ଯେ ଆମର ଲକ୍ ସାବୁନକୁ କରିନା କାପୁର ୟୁଜ୍ କରୁଛନ୍ତି ମାନେ ଦେଖଉଛନ୍ତି ସେ ଲଗେଇକି ଗାଧେଇକି ଆସୁଛନ୍ତି ବାଥଟବ୍ରେ କିନ୍ତୁ ସେଟା ପ୍ରକୃତରେ ନୁହେଁ କରିନା କାପୁର କେତେ ଲଗଉଛନ୍ତି ନାହିଁ ସେଟା ଆମେ ରିଅଲି ଦେଖିନି ସେଥିପାଇଁ ଦଟ୍ ଇଜ୍ ଦ ଇମାଜିନାରୀ ରିଲେସନସିପ୍ ଇଣ୍ଡିଭିଜୁଆଲ କିନ୍ତୁ ଲୋକମାନେ ଦେ ବାୟସ୍ ତା ଦ୍ୱାରା ସେମାନେ ବାୟସ୍ ହୁଅନ୍ତି ସେମାନେ କହନ୍ତି ନାଇଁ ନାଇଁ ହଁ ହଁ ତାକୁ ଯେହେତୁ କରିନା କାପୁର ଲଗଉଛନ୍ତି ଦେନ୍ ଆମେ ବି ଲଗେଇଲେ ତାଙ୍କ ଭଳିଆ ସୁନ୍ଦରୀ ବା ଗୋରା ହେଇଯିବା ଆମେ ବେସିକାଲି ଚିନ୍ତା କରୁ ଦିସ୍ ନର୍ମାଲି ଦ ଆଡଭର୍ଟାଇଜମେଣ୍ଟ ବେସିକାଲି ବେସ୍ଡ ଅପନ୍ ଦ ପ୍ରଫିଟ୍ ମୋଟିଭ୍ ଫାଇନାଲି ଯଦି ଆମେ ଦେଖୁ ମାନେ ଦେଖିବା ଯେ ୱି ଆର୍ ଆଣ୍ଡ ମାନେ ସେଇଟା ଆମକୁ ଗୋଟେ ଆଡଭର୍ଟାଇଜମେଣ୍ଟ ଆମକୁ ବେସିକାଲି ସୋ କରେ ଯେ ହୁ ୱି ଆର୍ ଆଣ୍ଡ ହୁ ହ୍ୱାଟ ୱି ରିଅଲି ୱାଣ୍ଟ ଆମେ ବେସିକାଲି ପ୍ରକୃତରେ କଣ ଚାହୁଁଛେ ଆଉ ଆମେ କଣ ଆମେ ଏସବୁ କିଏ ଆମେ ମାନେ ଆମର କଣ ନିଡ୍ ଅଛି ଆଉ ନିଡ୍ଟାକୁ ଆଡଭର୍ଟାଇଜମେଣ୍ଟ ଫୁଲଫିଲ୍ କରିବାକୁ ଚେଷ୍ଟା କରିବେ ପ୍ରାକ୍ଟିକାଲି ଅଲ୍ ଦ ଥିଙ୍ଗସ୍ ରିଲେଟେଡ୍ ୟୁଆର ଆଡଭର୍ଟାଇଜମେଣ୍ଟ ନର୍ମାଲି ଇଟ୍ ଇଜ୍ ଇଲ୍ୟୁଜରୀ ସେଟା ଗୋଟେ କାଳ୍ପନିକ ଭଳିଆ ତମକୁ ପ୍ରେଜେଣ୍ଟ କରାଯାଏ ଯୋଉଟାକୁ କି ଆମେ କ୍ରିଟିସାଇଜ୍ ମିଡିଆର ଏଇ ଜିନିଷଟାକୁ ଆମେ କ୍ରିଟିସାଇଜ୍ କରିପାରିବା ଆନଦର ୱାନ୍ ଇଜ୍ ଭାଓଲେନ୍ସ ଇନ୍ ଦ ମାସ୍ ମିଡିଆ ମିଡିଆରେ ଭାଓଲେନ୍ସ ମିଡିଆରେ ଭାଓଲେନ୍ସ ଶୋ କରାହବା କଥା ନୁହେଁ ଜର୍ନାଲିଷ୍ଟିକ ଏଥିକ୍ସ ସେଟା କହୁଛି ବଟ୍ ୱିଦାଉଟ୍ ଥ୍ରିଲ୍ସ ୱିଦାଉଟ୍ ଆକ୍ସନ୍ ଯୋଉଟା ଏଇସବୁ ଜିନିଷ ନ ରହିଲେ ଅଲ୍ ଦିସ୍ ଆର୍ ଦ ସ୍ଟାଫୁଲ୍ ଡାଏଟ୍ ଅଫ୍ ଦ ପପୁଲାର ଏଣ୍ଟରଟେନମେଣ୍ଟ ସେଇଗୁଡାକ ସେସବୁ ବିନା ଆମେ ବେସିକାଲି ଗୋଟେ ପପୁଲାର ଏଣ୍ଟରଟେନମେଣ୍ଟ କରିପାରିବାନି ଲୋକମାନଙ୍କୁ ଶୋ କରିପାରିବାନି ଲୋକମାନେ ତାକୁ ଦେଖିବେନି ଫର୍ ହୋମ୍ ଆମେ କାହା ପାଇଁ ବେସିକାଲି କରୁଛେ ଲୋକମାନଙ୍କ ପାଇଁ ତାକୁ କରୁଛେ ଦେନ୍ କ୍ୟାନ୍ ସିମ୍ପଲି ବ୍ୟାନ୍ ଆମେ ତାକୁ ବ୍ୟାନ୍ ବି କରିପାରିବାନି ସେଥିପାଇଁ ଦେୟାର ଇଜ୍ ଅଲସୋ ସମ୍ ଡିଗ୍ରୀ ଅଫ୍ ସେନ୍ସରସିପ୍ କିଛି ସେନ୍ସରସିପ୍ ବି ସେଥିପାଇଁ ଅଛି କିନ୍ତୁ ଆମେ ତାକୁ ସିମ୍ପଲି ବ୍ୟାନ୍ କରିପାରିବାନି ବା ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ କାଟିପାରିବାନି କିଛି ପରିମାଣରେ ଆମକୁ ଦବାକୁ ପଡିବ କାହିଁକି ନା ଇଟ୍ ଇଜ୍ ଦ ପାର୍ଟ ଅଫ୍ ଦ ପପୁଲାର ଏଣ୍ଟରଟେନମେଣ୍ଟ ସେଇଥିରେ ଆମର ରହେ ସେସବୁ ଜିନିଷ ବଟ୍ ସମଟାଇମ୍ସ ଇଟ୍ କଣ କରେ ନା ଇଟ୍ ହାମ୍ପର୍ସ ଦ ସୋସିଆଲାଇଜେସନ୍ ଅଫ୍ ଚିଲଡ୍ରେନ୍ ଛୁଆମାନଙ୍କର ସୋସିଆଲାଇଜେସନକୁ ଏଇଟା ହାମ୍ପର୍ କରେ ପିଲାମାନେ ସେସବୁ ଜିନିଷ ଶିଖନ୍ତି ଅଲସୋ ବେସିକାଲି ସୋସ୍ ଦ ଭାଓଲେଣ୍ଟ ଆଗ୍ରେସନ୍ ଅଫ୍ ଏଗେନ୍ଷ୍ଟ ଓମେନ୍ ତାକୁ ଦେଖିକି ବି ଲୋକମାନେ ସେ ଯୋଉ ଓମେନ୍ ମାନଙ୍କ ଏଗେନ୍ଷ୍ଟ ବି ତମର ଭାଓଲେଣ୍ଟ ଆଗ୍ରେସନ୍ ବି ସେଟା ହୁଏ ଇଟ୍ ଅଲସୋ ଷ୍ଟିମୁଲେଟ୍ସ ରେପ୍ କ୍ରାଇମ୍ ଭାଓଲେନ୍ସ ଇନ୍ ଦ ସୋସାଇଟି ଏସବୁ ଜିନିଷ ବି ସେ ସୋସାଇଟିରେ ତମର କରାଏ ଏସବୁ ଜିନିଷ ବି ଆମର ରହେ ଦେନ୍ ଆମେ ତାପରେ ଦେଖିବା ଯେ ଜେଣ୍ଡର ବେସ୍ଡ କ୍ରିଟିସାଇଜ୍ ଜେଣ୍ଡର ବେସ୍ଡ କ୍ରିଟିସାଇଜ୍ ଅଲୱେଜ୍ ମିଡିଆ ଫେସେସ୍ ମିଡିଆ ସବୁବେଳେ ଫେସ୍ କରେ ଜେଣ୍ଡରକୁ ନେଇକି କ୍ରିଟିସାଇଜ୍ କାହିଁକି ନା ମିଡିଆ ସବୁବେଳେ ଆମର ତାକୁ ନେଇକି ଅନେକ କାରଣ ରହିଛି କାହିଁକି ନା ୱିଲ୍ ଡିସ୍କସ୍ ଅବାଉଟ୍ ଇଟ୍ ଦେନ୍ ମିଡିଆ ପ୍ଲାନ୍ ଫର୍ ଦ ଏଣ୍ଟରଟେନମେଣ୍ଟ ଅଫ୍ ୱମେନ୍ ତାକୁ କହୁଛି ଯେ ଲୋକମାନଙ୍କ ଗୋଟେ ମହିଳାମାନେ ଯୋଉ ଲେଡିଜ୍ ମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ବେଶୀ ପ୍ଲାନ୍ କରେ ଯେ କୋଉ ଟାଇପ୍ର ପ୍ରୋଗ୍ରାମ୍ ଦେଲେ ସେମାନେ ଦେଖିପାରିବେ ସେଗୁଡାକ ଆଉ ମିଡିଆ ଅଲସୋ ପ୍ଲାନ୍ ଦ ପ୍ରୋଗ୍ରାମ ୱିଥ୍ ଦ ଓମେନ୍ ଲୋକ ସ୍ତ୍ରୀ ଲୋକମାନଙ୍କୁ ନେଇକି ଲେଡି ମାନଙ୍କୁ ନେଇକି ଓମେନ୍କୁ ନେଇକି ବେସିକାଲି ସେ କଣ କରେ ନା ମିଡିଆ ପ୍ଲାନ୍ ପ୍ରୋଗ୍ରାମ କରେ ଯାହାକୁ ଦେଖିବା ପାଇଁ ଆମେ ବେସିକାଲି ଇଣ୍ଟରେଷ୍ଟେଡ୍ ହୁଅନ୍ତି ଅଧିକାଂଶ ଲୋକ ଲାଇଫ୍ ସୋ ଅପେରାଜ୍ ଦ ରୋମାଣ୍ଟିକ ସିନ୍ସ ସେକ୍ସ ଏଟସେଟ୍ରା ଏଇସବୁ ଜିନିଷ ଗୁଡାକ ତମର ରହୁଛି ତାପରେ ହଉଛି ଦ ଡିଗ୍ରୀ ଟୁ ହ୍ୱିଚ୍ ନ୍ୟୁ କାଇଣ୍ଡ ଅଫ୍ ମାସ୍ ମିଡିଆ ଟେକ୍ସଟ ହ୍ୱିଚ୍ ଚ୍ୟାଲେଞ୍ଜ ଯୋଉଟାକୁ ଆମର କହୁଛି ଯେଇଟାକୁ କ୍ରିଟିସାଇଜ୍ କରୁ ଆମେ କ୍ରିଟିସାଇଜ୍ ମୁଁ ଏଇଟାକୁ କରୁଛି ବା ମିଡିଆକୁ ଯୋଉ କ୍ରିଟିସାଇଜ୍ ଗୋଟେ ଦୃଷ୍ଟିକୋଣରୁ କରାଯାଏ ସୋ ପପେରାଜ୍ରେ ଖାଲି ମିଡିଆ ସୋ କରାଯାଏ ମାନେ ଆମେ ବେସିକାଲି
बॉडी शो करिया पाई बेसिकली वुमेन मान को यूज करू समहाउ किछ जगह रे द एम्पावरिंग इफेक्ट ऑफ फॉर वुमेन एको भी हमें बेसिकली मीडिया भी शो करे डोमिनेंट कमर्शियल सिस्टम रे वुमेन भी गोटे पार्ट बोली बेसिकली शो करके भी मीडिया हमको देखाए सिति पई मीडिया को हमें वन साइड जो क्रिटिसाइज करू छे जे केवल मीडिया बेसिकली शो माने शो करिवे पई वुमेन को यूज करे जेंडर बेस्ड क्रिटिक्स रे हमारे एजेंसी को हमें देखो जे वुमेन आल्सो समटाइम्स इंट्रोड्यूस विद द पॉजिटिव रोल फॉर द सोसाइटी ओके देन द मीडिया प्रेजेंटेशन एंड बायस मीडिया न्यूज को केमिति फ्रेम करूची मीडिया तार जो कंटेंट को केमिति बेसिकली प्रेजेंट करूची दैट इज आल्सो इंपोर्टेंट हमें बेसिकली देखिबा जे गोटे जदि गोटे न्यू फॉर एग्जांपल जते बेले हमें देखो कौनसी गोटे टेलीविजन रो ओनर जदि से हारी जाउ थांदी सेमंकर लोकसभा सीट रे से स्टैंड करथिले से हारी जाउ चंदी तांकर टेलीविजन बिषय ब्रॉडकास्ट करिवो काहे ब्रॉडकास्ट करिवो एया जे तमर दैट इज द एथिक्स ऑफ जर्नलिज्म ब्रॉडकास्ट करिवो किंतु से माने कोन करिवे ताकु तांको वाटर से माने शो करिवे जे केमिति एतिक वोटर आगु आछन बा एतिक वोटर पछा आछन बा तमर एई जिंस को से माने शो करि परंती बा से माने सेही न्यूज को बहुत कम देखा पई चेष्टा करंती एई जिंस भी से माने करंती काहेकि ना एटा एठी बायस हुए मीडिया बेले बेले से जिंस ओडा हुए सेही अनुसार मीडिया रो जो न्यूज सा हमरो प्रेजेंट हुए तापर होची रियलिटी रिफ्लेक्शन केते रियलिटी को आमे बेसिकली मीडिया माने रिफ्लेक्ट करूची जो सोशल रियलिटी हमर जो इनइक्वालिटी ऊपर आमे के सब कहूचे दो जो गुडा को हमर होची कोन ना वेरी तमरो होची इंपोर्टेंट पार्ट ऑफ आवर सोसाइटी गुडा को इनइक्वालिटी इलिटरेसी एगुडा को जो हमर बेसिकली आमे शो करबा को चाहूचे ता आमे प्रकृतरे केते शो करते रियलिटी केते प्रोग्रामे रिफ्लेक्ट करूची sometimes the news will match some average of reality amaro reality jaha amaro kon hochi na amaro news ta taku jo reality ko bahut kam ta basically average dekhai pura sampurna reality ta ko basically show kare nahi aru gote jinso hochi je fictional media jo mane achanti se kon kahanti they try to attract the audience mane tankar audience ko attract kariya pai basically kon karanti na unusual thing myths nostalgia amusement emotional thing all these things basically they try to present se mane sei sab jinso ko sethire present kariya pai chahanti sethire media ro reality reflection kete rohuchi for that media also criticize parambar media ko criticize kara jae sethi pai how good is jinso hochi minority audience rights to minority achanti amro semanankar need ko semanankar interest ko जेमिति कि हमरो इन जेंडर को नै कि हो पॉलिटिकली जो माने बेसिकली अब्यूज हे छथि हो जो लोकलिटी अनुसार लोक माने जो माने लोअर लेवल ले रहि छथि तमरो एथनिसिटी हो जो माने माने को गुटे जगह रो आसी कि कोठि रहि जाइ छथि से भले टाइप लोक हो तो ए मानन को विषय रे मीडिया केते फोकस करे मीडिया केते न्यूज मानन विषय रे दिए दैट इज आल्सो इंपोर्टेंट जो जिंसटा को नै कि मीडिया को बारंबार क्रिटिसाइज करा जाए जे मीडिया से जिंस को बेसी फोकस करू नाही जति करबा कथा करू नाही देन द प्रेशर एंड इंटरेस्ट ग्रुप एटा गोटे जिंस होची प्रेशर एंड इंटरेस्ट ग्रुप प्रेशर तो हुए मीडिया को तमरो होची पीयर रिलेशन पाई का संगे भलो रिलेशन अछि से को नै नै न्यूज तक भाई एंती बसंतु देन ताको भी अछि देन दैट इज आल्सो इट इज आल्सो वेरी इंपोर्टेंट द सोशल फैक्टर द पॉलिटिकल फैक्टर द इकोनॉमिकल फैक्टर दैट ऑर्गेनाइजेशनल इंटरेस्ट जदि मनकर जोंठी रहिछि सेति कोन करिवा सहायक भाबरे हम कोन करिवा ना इंटरेस्ट को नैकि सेही अनुसार हमर माने हम सेति हाउछ कोन ऑर्गेनाइजेशनल इंटरेस्ट हमें सेति किछि करि परिबानि हमें सेति कोन करिवा ना ऑर्गेनाइजेशन को होछि हमें सेति मीडिया मैन ताको दे दबो न्यूज ताको तापर होछि पॉलिटिकली बेसिक बेले बेले प्रेशराइज भी होंती देन जते बेले मनकर होछि कंट्री रो कथा आसे सेते बेले हम देखु जे हाँ देशर कथा आसी देन आम सहयोग रे किसी न्यूज को न दबा उचित जोटा कले मो देश बाहर बेसिकली मानने मो देश विषय लोक मैंने बाहर जानदे ये सब जिनस भी बेले बेले मीडिया करे माने ये सब जिनस गुडा मीडिया करे प्रेसर भी मीडिया को मिले आ गोटे जिनस मीडिया को तुम डिफरेंट ग्रुप रु भी प्रेसर मिले जमीक रिलीजियस ग्रुप सोशल ग्रुप जो मैंने चाहती आ गोटे जिनस किसी कंट्री आम मीडिया को एटा भी इंस्ट्रक्शन दिया जाय थाए जे माइनॉरिटी ग्रुप को तुम्हें पॉजिटिवली पोर्ट्रे करिबो ये रे मीडिया रे
ସେଟା ବି ସେମାନେ କରନ୍ତି। ଏଇସବୁ ଜିନିଷ ଗୁଡାକ ଆମର ସେଥିରେ ରହେ। ତାପରେ ହଉଛି ରିପ୍ରେଜେଣ୍ଟେସନ ଅଫ ନେସନ ଇନ ମିଡିଆ। ମିଡିଆରେ ଆମେ ବେସିକାଲି ନେସନକୁ କେମିତି ରିପ୍ରେଜେଣ୍ଟ କରୁ, କାହିଁକି ଆମେ ଏଠି ଗୋଟେ ଆମେ ବେସିକାଲି ଡିସକସ କରିବା କ'ଣ, ଗୋଟେ କମ୍ପ୍ଲେକ୍ସ ଲିଙ୍କ ବିଟୱିନ୍ ଦ ମାସ୍ ମିଡିଆ ଆଣ୍ଡ ଦ ନ୍ୟାସନାଲ ପଲିଟିକାଲ ସିଷ୍ଟମ। ପଲିଟିକାଲ ନ୍ୟାସନାଲ ପଲିଟିକାଲ ସିଷ୍ଟମ ଆଉ ମାସ୍ ମିଡିଆ ଭିତରେ ସବୁବେଳେ କମ୍ପ୍ଲେକ୍ସ ଲିଙ୍କ ଅଛି, ତାଙ୍କ ଭିତରେ ଗୋଟେ ରିଲେସନସିପ ଅଛି। ଏଭ୍ରି କଣ୍ଟ୍ରି, ପ୍ରତି କଣ୍ଟ୍ରିର ଦେୟାର ଓନ୍ ଲ, ଓନ୍ ରେଗୁଲେସନ, ଓନ୍ ରେଗୁଲେଟରୀ ବଡିଜ, ଯୋଉମାନେ ଅଛନ୍ତି ସେମାନେ କଣ କରନ୍ତି, ସେମାନେ ସବୁବେଳେ ଦେଖନ୍ତି, ଏନସିଓର କରନ୍ତି ଦ ରାଇଟ୍ସ ଆଣ୍ଡ ଫ୍ରିଡମ୍ ଅଫ ଦ ପିପୁଲ ଆଣ୍ଡ ଦ ମିଡିଆ, ସେଗୁଡା ଯେମିତି ସବୁବେଳେ ବରକରାର ରହିବ, ସେଇ ଜିନିଷ ଗୁଡାକ ଉପରେ ସେ ଫୋକସ କରନ୍ତି। ଦେଖିବା ପ୍ରାଇଭେଟ ଓନର୍ସ ଅଫ ମିଡିଆ, ତମର ହଉଛି ମାନେ ତମର ମିଡିଆର ଯୋଉ ପ୍ରାଇଭେଟ ଓନର୍ସ ଅଛନ୍ତି, ପ୍ରାଇଭେଟ ମିଡିଆର ଓନର୍ସ ମାନେ ସେମାନେ କଣ କରନ୍ତି, ଜେନେରାଲ ତାଙ୍କର କଣ ଇଣ୍ଟରେଷ୍ଟ ସବୁବେଳେ ଥାଏ ନା, ଫିନାନ୍ସିଆଲ ଆଣ୍ଡ ଷ୍ଟ୍ରାଟେଜିକାଲ ଇଣ୍ଟରେଷ୍ଟ ତାଙ୍କର ସବୁବେଳେ ରହେ। ଦାଟ୍ ଲିଡ୍ ଟୁ ଏଫର୍ଟସ ପଲିଟିକାଲ ଡିସିସନ ମେକିଂ, ଯୋଉଟା କି ପଲିଟିକାଲ ଡିସିସନ ମେକିଂ କୁ ପ୍ରଭାବିତ କରେ, ଯାହାଫଳରେ ହଉଛି କଣ ନା, ସବୁବେଳେ ସେମାନେ ଚାହାନ୍ତି ସେଇ ଅନୁସାରେ ତାଙ୍କର ନ୍ୟୁଜ ଟା ବେସିକାଲି ଆସୁ, ଆମେ ନେସନ କୁ ସେଇ ଅନୁସାରେ ରିପ୍ରେଜେଣ୍ଟ କରୁ, ଯାହା ଆମର ଏଇ ଭଳିଆ ଫ୍ୟାକ୍ଟର ଆମକୁ ଯେମିତି ପ୍ରଭାବ ପକାନ୍ତି। ଏଇଟା ଗୋଟେ ମାନେ ଏଇଟା ଗୋଟେ ସତ କଥା, ରିଅଲିଟି। ପଲିଟିକ୍ସ ମିଡିଆ ଉପରେ ଯେତିକି ଡିପେଣ୍ଡ କରେ, ଦେନ୍ ମିଡିଆ ବି ପଲିଟିକ୍ସ ଉପରେ ବେସିକାଲି ଡିପେଣ୍ଡ କରେ। କାହିଁକି ଆମେ ସେଇ ଜିନିଷକୁ ଯଦି ଦେଖିବା ଯେ ଆମର ନ୍ୟୁଜ ପେପରରେ ବା ତମର କୌଣସି ବ୍ରଡକାଷ୍ଟ କୌଣସି ଜିନିଷ ହଉଛି ସେଥିରେ ଆମେ ଦେଖିବା, ବା ଚ୍ୟାନେଲରେ ରେଡିଓରେ ଆମେ ଦେଖିବା, ମ୍ୟାକ୍ସିମମ୍ ସ୍ପେସ ବେସିକାଲି ପ୍ରୋଭାଇଡ ଫର୍ ଦ ପଲିଟିକାଲ ନ୍ୟୁଜ। ପଲିଟିକାଲ ନ୍ୟୁଜ ପାଇଁ ଆମେ ମ୍ୟାକ୍ସିମମ୍ ସ୍ପେସ ବେସିକାଲି ଦେଇଥାଉ। ତାପରେ ହଉଛି ମିଡିଆ, ପୁଣି ଆସିଲା ମିଡିଆ ଆଣ୍ଡ ଜେଣ୍ଡର, ରିପ୍ରେଜେଣ୍ଟେସନ ଅଫ ଜେଣ୍ଡର ଇନ ମିଡିଆ। ଆମେ ମିଡିଆରେ ଜେଣ୍ଡର କୁ କେମିତି ରିପ୍ରେଜେଣ୍ଟ କରୁଛେ, ଯେ ଆମେ କଣ କରୁଛେ ସବୁବେଳେ ଫେମିନିଟି ଆଉ ମାସ୍କୁଲିନିଟି ଦିଟା ଜିନିଷ ହଉଛି ପାର୍ଟ, ଗୋଟେ ହଉଛି ଡମିନାଣ୍ଟ ଆଇଡିଓଲୋଜିର ଦିଟା, ଗୋଟେ ସ୍ତ୍ରୀଲିଙ୍ଗକୁ ନେଇ ଗୋଟେ ପୁରୁଷ ମାନଙ୍କୁ ନେଇକି, ମାନେ ଏଇସବୁ ଜିନିଷ ହଉଛି ଦିଟା ପାର୍ଟ ରହୁଛି, ଆମେ ତାକୁ ନେଇକି ଡିସ୍କସନ କରୁଛେ। ମିଡିଆକୁ ମିଡିଆରେ ମିଡିଆ ଜେଣ୍ଡର କୁ କେମିତି ରିପ୍ରେଜେଣ୍ଟ କରେ, ଟିକେ ପୂର୍ବରୁ କହିଥିଲି ଯେ ଆମେ ଯେତେବେଳେ ଓମେନ ମାନଙ୍କୁ ଆମର ଯୋଉ ଆକର୍ଡିଂ ଟୁ ଦ ମିଡିଆ ଷ୍ଟେରିଓଟାଇପ୍ସ, ଆମର ଯୋଉ ରୂଢିବାଦିତା ଅଛି ଯେ ଓମେନ ମାନେ ଏମିତି ସୋ କରିବା ଦରକାର, ଯେମିତି ସେମାନଙ୍କର ରୋଲଟା ଏମିତି ରହିବା ଦରକାର, ମାନେ ସେକ୍ସ ଫେକ୍ସ ଏଇସବୁ ଜିନିଷ ଉପରେ, ରୋମାନ୍ସ ଉପରେ ତାଙ୍କୁ ଫୋକସ କରିବା ଦରକାର, ଦେନ୍ ଏଇଗୁଡା କଣ ହଉଛି ନା, ଏତିକି ଭିତରେ କେବଳ ଲିମିଟ ହେଇକି ଆଉ ସେଟା ନାହିଁ, ସେଇଟା ବେସିକାଲି କଣ କରୁଛି ନା, ପର୍ନୋଗ୍ରାଫିକ ମିଡିଆ କଣ୍ଟେଣ୍ଟ ଆଡକୁ ତମର ବେସିକାଲି ଗଲାଣି। ଆଉ ଗୋଟେ ଜିନିଷ ହଉଛି ଏଇଗୁଡାକ ରେପ ଭାଉଲେନ୍ସ ଭଳି ଜିନିଷକୁ ଷ୍ଟିମୁଲେଟ କରୁଛି, ପ୍ରାୟ ସମୟ ଏଇ ଯୋଉ ଜିନିଷ ଗୁଡାକୁ ନେଇକି ଆମେ ମାନେ ତାକୁ ନେଇକି କ୍ରିଟିସାଇଜ ମାନେ ମିଡିଆକୁ କରିବାକୁ ପଡୁଛି ସେଥିପାଇଁ। ଦେନ୍ ଆମର କଣ ହଉଛି ଯେ ଆମେ ତାପରେ ଦେଖୁ ଯେ ଆମର ଓମେନ ମାନଙ୍କ ପାଇଁ ଯୋଉ ଆମେ କଣ୍ଟେଣ୍ଟ ବେସିକାଲି ଦଉ, ବେସିକାଲି ନ୍ୟୁଜରେ ଆମର ବେଶୀ ଆସେ କଣ ନା, ମେଲ୍ ଓରିଏଣ୍ଟେଡ କଣ୍ଟେଣ୍ଟ ବୋଲି ଆମେ କହୁଛୁ, ପଲିଟିକ୍ସ, ଇକୋନୋମି, ସ୍ପୋର୍ଟସ ଏଇସବୁ ଜିନିଷ ଗୁଡାକ ଆସେ, ମେଲ୍ ଲିଡର ବେଶୀ ସେଗୁଡାକ ପଢନ୍ତି। ନର୍ମାଲି ତମର ହଉଛି କ୍ଲାସିକ ମାନେ ତମର ହଉଛି କଣ କଲଚରାଲ, ଆମର ବିହେଭିୟରାଲ ଏଇସବୁ ଜିନିଷ ଗୁଡାକ ଆମର ରହେ, ସେଗୁଡାକ ଓମେନ୍ ରିଲେଟେଡ ନ୍ୟୁଜ, ସେସବୁ ଓମେନ ମାନଙ୍କ ପାଇଁ ବେସିକାଲି ଦଉଛେ। ଆଉ ଗୋଟେ ଆମେ ଫେମିନିଜିମ ଟାକୁ କେମିତି ପ୍ରୋଜେକ୍ଟ ବେସିକାଲି କରୁ, ତାକୁ ନେଇକି ଆମର ବେସିକାଲି ରହୁଛି କଣ ନା, ଆମେ କହୁ ମାନେ ଆଗରୁ ବାରମ୍ବାର ଆମ ଉପରେ ଆ ଉପରେ ଆଲୋଚନା ହେଇଛି ବା ରିସର୍ଚ୍ଚ ବି ହେଇଛି ଯେ ଓମେନ ମାନଙ୍କୁ ବେଶୀ ଚାନ୍ସ ମିଳେ ନାହିଁ ମାନେ ମିଡିଆରେ କାମ କରିବା ପାଇଁ, ବା ୱାର୍ ସେକ୍ଟରରେ ବେଶୀ ଓମେନ ମାନଙ୍କୁ ଦେଖିବାକୁ ମିଳେନି ନାହିଁ, ଏଇ ଜିନିଷଟା ଧୀରେ ଧୀରେ କମି ଆସିଲାଣି। ଆମର ଯେମିତି ସୋ ଅପେରା ଟକ୍ ସୋ ରେ ମାନେ ଆମେ ଲେଡିଜ ମାନଙ୍କୁ ବେସିକାଲି ନଉଛେ, ସେମିତି ଆମର ୱାର୍କ ପ୍ଲେସରେ ବା ଅକୁପେସନାଲ ଷ୍ଟାଟସରେ ଓମେନ ମାନେ ବି ଅଧିକ ସ୍ଥାନ ବେସିକାଲି ନେବା ଆରମ୍ଭ କଲେଣି। ତାପରେ ହଉଛି ଜେଣ୍ଡର ଇନ ଦ ନ୍ୟୁଜ ରୁମ, ଆମେ କଣ କହୁଛେ ଯେ ପୂର୍ବ ତୁଳନାରେ ଆଗରୁ ଯେମିତି ଓମେନ ମାନେ ତମର ବେସିକାଲି ଥିଲା ଯେ ସେମାନଙ୍କୁ ଅଟୋନୋମି ମିଳୁନି, ସେମାନେ କାମ କରିବାକୁ ତାଙ୍କୁ ଇଏ ଦିଆଯାଉନି, ତମର ଅର୍ଗାନାଇଜେସନରେ ଇନଫ୍ଲୁଏନ୍ସ ତାଙ୍କର ରହୁନି, ସେ ଜିନିଷ ଧୀରେ ଧୀରେ କମିଲାଣି। ଏଇଟା ହଉଛି କଣ, ଅର୍ଗାନାଇଜେସନ ଟୁ ଅର୍ଗାନାଇଜେସନ ଡିଫରେଣ୍ଟ କେସ୍ ଡିଫର କରୁଛି, କୋଉ ଅର୍ଗାନାଇଜେସନରେ ଓମେନ ମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଅଟୋନୋମସଲି କାମ କରିବାକୁ ଦିଆଯାଉଛି, ସେଥିପାଇଁ ଏଇସବୁ ଜିନିଷ ଗୁଡାକ ରହୁଛି। ଯଦିଓ ଫେମିନିଜିମ କୁ ନେଇକି ଯଦିଓ ବହୁତ କନଫ୍ଲିକ୍ଟ ରହିଛି, ବଟ୍ ଦ ସିଚୁଏସନ ଅଲସୋ ଚେଞ୍ଜ, ପୂର୍ବ ତୁଳନାରେ ଆମର ଯୋଉ ସିଚୁଏସନଟା ବହୁତ ପରିବର୍ତ୍ତନ ହେଲାଣି। ପରିବର୍ତ୍ତନ ହବାର କାରଣ ହଉଛି ଆମେ ଡେ ଟୁ ଡେ ଲାଇଫରେ ବେସିକାଲି ଓମେନ ଆମର କ୍ୟାରିୟର ଓରିଏଣ୍ଟେଡ ହେଲେଣି, ମିଡିଆ ବି କିଛି ପରିମାଣରେ ଓମେନ ମାନଙ୍କୁ ବେସିକାଲି ଫୋକସ କରୁଛି ବିଭିନ୍ନ ଜିନିଷରେ।
ସବୁ ପରେ କିଛି ହିଲିଂ ଟଚ୍ ଫିଜିକାଲି ନଉଛି, କିଛି ଜିନିଷ ଆମେ କହୁଛେ ନାଇଁ ନାଇଁ ଏସବୁ ଜିନିଷ ପରେ କିଛି ଜିନିଷ ଗୋଟେ ଓମେନ ମାନଙ୍କ ସାଙ୍ଗରେ ଧୀରେ ଧୀରେ କରାଯାଉଛି, କଣ ନା ସେଗୁଡାକ କଣ ଆମର ହଉଛି, ଆମେ କଣ କରୁଛେ ନା ଆଟ୍ରାକ୍ଟ ମୋର ଫିମେଲ ରିଡର୍ସ, ଆମେ ଚେଷ୍ଟା କରୁଛେ ମୋର ଫିମେଲ ରିଡର୍ସ କୁ ଆଟ୍ରାକ୍ଟ କରିବା ପାଇଁ ସେ ଜିନିଷ କରୁଛେ। ତାପରେ କଣ କରୁଛେ ନା ଗ୍ରୋଇଂ ଦ ପର୍ଚେଜିଂ ପାୱାର ଅଫ୍ ଦ ଓମେନ, ସେମାନଙ୍କର ଯେହେତୁ ଧୀରେ ଧୀରେ ସେମାନେ ଜବ୍ କରିବା ପରେ ନିଜେ ସେଲ୍ଫ ସଫିସିଏଣ୍ଟ ହେବା ପରେ ତାଙ୍କର ପର୍ଚେଜିଂ ପାୱାର ଯେହେତୁ ବଢୁଛି, ସେମାନେ କଣ କରୁଛନ୍ତି ନା ସେମାନେ ମାନେ ଅଧିକ ପରିମାଣରେ କିଣି ପାରୁଛନ୍ତି ସବୁ ଜିନିଷକୁ, ସେମାନେ ନ୍ୟୁଜ ପେପର କିଣିପାରିବେ, ଗୋଟେ ଚ୍ୟାନେଲକୁ ସେମାନେ କିଣିପାରିବେ, ଏଇସବୁ ଜିନିଷ କରିପାରୁଛନ୍ତି, ଗୋଟେ ଟିଭି ଦେଖିବାକୁ ଯାଇପାରିବେ, ଏଇସବୁ ଜିନିଷ ହଉଛି ନିଜ ଇଚ୍ଛାରେ କରିପାରୁଛନ୍ତି, ଦେ ବିକମ୍ ସେଲ୍ଫ ସଫିସିଏଣ୍ଟ, ସେଇଟା ସେମାନଙ୍କର ହଉଛି। ତାପରେ ଲିଡିଂ ଦ ଫେମିନିଜିମ ଟ୍ରେଣ୍ଡ, ଯୋଉ ଫେମିନିଜିମ ଟ୍ରେଣ୍ଡ ଅଛି ତାକୁ ବି ଆମେ ବେସିକାଲି ଫୋକସ କରୁଛେ, ଲାଇକ୍ ତମର ଫେମିନିଜିମ ଟ୍ରେଣ୍ଡ ଆମେ ଦେଖ ନ୍ୟୁଜ ପେପର ଅଲସୋ କଣ୍ଟ୍ରିବ୍ୟୁଟ ମୋର ସ୍ପେସ ଫର ଫେମିନିଜିମ ରିଲେଟେଡ ନ୍ୟୁଜ, ତମର ତାକୁ ବି ମୋର ସ୍ପେସ ସେଥିପାଇଁ ବି ଦଉଛି, ତମର ଚ୍ୟାନେଲ ବି ସେଥିପାଇଁ ଦଉଛନ୍ତି ସେଗୁଡାକ। ଆଉ ଗୋଟେ ଜିନିଷ ହଉଛି ଗ୍ରାଜୁଆଲ ରାଇଜ ଅଫ ଓମେନ ଟୁ ପୋଜିସନ ଅଫ ପାୱାର ଇନ୍ ଦି ମିଡିଆ ଅର୍ଗାନାଇଜେସନ, ଆମର ମିଡିଆ ଅର୍ଗାନାଇଜେସନ ଏବେ ବଡ ବଡ ଲିଡିଂ ଅର୍ଗାନାଇଜେସନ କୁ ବି ସମ୍ଭାଳୁଛନ୍ତି ମିଡିଆ ମାନେ, ଆଉ ଲିଡିଂ ମାନେ ପୋଜିସନ ରେ ବି ସେମାନେ ରହୁଛନ୍ତି। ସେଥିପାଇଁ ଏଇ ଯୋଉ ଜିନିଷଟା ଆଗରୁ ଆମକୁ ଗୋଟେ ସବୁବେଳେ କ୍ରିଟିସାଇଜ କରାହଉଥିଲା ଯେ ମିଡିଆରେ ଓମେନ ମାନଙ୍କୁ ନେଇକି ଗୋଟେ ଠିକ ସେ ଆମେ ପୋର୍ଟ୍ରେ କରୁନେ, ସେମାନଙ୍କର ଅଧିକାରଟା କ୍ଷୁର୍ଣ୍ଣ ହଉଛି, ଏଇସବୁ ଜିନିଷ ଥିଲା, ଏବେ ସ୍ଲୋଲି ସେଇ ଜିନିଷ ଗୁଡାକ ସେ କନସେପ୍ଟ ଗୁଡାକ ଆମର ଚେଞ୍ଜ ବେସିକାଲି ହେଇଛି। ତାପରେ ହଉଛି ଆଇଡେଣ୍ଟିଟି କ୍ରିଏସନ, ଆଇଡେଣ୍ଟିଟି କ୍ରିଏସନ ଇଜ ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ଆମେ ମାନେ ୱି ଆସ୍କ ଏ କ୍ୱେଶ୍ଚନ ଟୁ ଆୱର ସେଲ୍ଫ, ହୁ ଆମ ଆଇ, ମୁଁ କିଏ, ମୁଁ ନିଜକୁ ପ୍ରଶ୍ନ ପଚାରେ ମୁଁ କିଏ, ସେ ଯେମିତି ଆଇଡେଣ୍ଟିଟି କ୍ରିଏସନ ଆମେ ପ୍ରଶ୍ନ ଆସୁ, ଗୋଟେ ଆଇଡେଣ୍ଟିଟି ବେସିକାଲି ଗୋଟେ ଲୋକର କୋଉ ଜିନିଷ ଉପରେ ବେସ୍ କରେ, ସେ ଜେଣ୍ଡର ମାନେ ସେ ଗୋଟେ ସ୍ତ୍ରୀ ଲୋକ ନା ପୁରୁଷ ଲୋକ, ସେ କୋଉ ମାନେ କୋଉ ରେସ୍ ରୁ ଆସିଛି, କୋଉ କ୍ଲାସ ରୁ ଆସିଛି, ସେ କୋଉ ଗ୍ରୁପ ରୁ ଆସିଛି, ତାପରେ କୋଉ ପଲିଟିସିଆନ ମାନେ ପଲିଟିସିଆନ ମାନେ ପଲିଟିକାଲ ଓରିଏଣ୍ଟେଡ ଲେଡି କି ନାହିଁ, ସେ କୋଉ ନେସନ ରୁ ବିଲଙ୍ଗ କରେ ମାନେ ଲେଡି ବା ଜେଣ୍ଟସ, ବା ସେ କୋଉ ନେସନ ରୁ ବିଲଙ୍ଗ କରେ, ବା କୋଉ ସୋସିଆଲ ଗ୍ରୁପ ରୁ ବିଲଙ୍ଗ କରେ, ଅକୁପେସନ କଣ, ଜିଓଗ୍ରାଫିକାଲ ରିଜନ ରୁ କୋଉଠୁ ବିଲଙ୍ଗ କରିଛି, ଏଇସବୁ ଜିନିଷ ଗୁଡାକ ଆମେ ବେସିକାଲି ଗୋଟେ ଆଇଡେଣ୍ଟିଟି ଇସ୍ୟୁରେ ଏଇସବୁ ଜିନିଷ ଗୁଡାକ ଦେଖୁଛେ ମିଡିଆ, ଏଇ ଯୋଉ ଆଇଡେଣ୍ଟିଟି ସବୁ କଣ ତମର ରହୁଛି। ତାପରେ ଆମେ ସେଠି ଗୋଟେ କନସେପ୍ଟ ଉପରେ ରହିବା ଯେ ମଲ୍ଟିଫାସେଟେଡ୍ ନେଚର ଅଫ ଆଇଡେଣ୍ଟିଟି, ଆଇଡେଣ୍ଟିଟି ଆମେ କହୁଛେ ପର୍ସନାଲ ଆଇଡେଣ୍ଟିଟି, ମୁଁ କିଏ, ମୋ ଘର କୋଉଠି, ମୁଁ କୋଉଠୁ ବିଲଙ୍ଗ କରେ, କାହିଁକି ମୁଁ ଏଭଳି ମାନେ ମୁଁ ମୋର କଣ ମାନେ ମୋର ପର୍ସନାଲ ଆଇଡେଣ୍ଟିଟି କଣ, ମୁଁ ସମୟ ସରସ କଣ, ମୁଁ କଣ କରେ, ମୁଁ ଜଣେ ଲେକ୍ଚର ବା ମୋର ଏକ୍ସଟ୍ରା ଆଉ ଜିନିଷ କଣ କରେ ନାହିଁ, ମାନେ ସେମିତି ଆମେ ସବୁ ପର୍ସନାଲ ଆଇଡେଣ୍ଟିଟି, ଗୋଟେ ଲୋକର ପର୍ସନାଲ ଆଇଡେଣ୍ଟିଟି ଅନୁସାରେ ସେ ସୋସାଇଟିରେ ତାର ମାନେ ତା ନିଜକୁ ପ୍ରେଜେଣ୍ଟ କରିଥାଏ। ତାପରେ ହଉଛି ଜେଣ୍ଡର ଆଇଡେଣ୍ଟିଟି, ଜେଣ୍ଡର ଆଇଡେଣ୍ଟିଟି ମିନ୍ସ ଆମର ଟୁ ଟାଇପ୍ସ ଅଫ ଜେଣ୍ଡର ଆଗରୁ ଥିଲା, ଏବେ କିନ୍ତୁ ଥ୍ରୀ ଟାଇପ୍ସ ଅଫ ଜେଣ୍ଡର ବୋଲି ଆମେ କହୁଛେ, ଆଉ ଗୋଟେ ଜିନିଷ ତାକୁ ମାନ୍ୟତା ବି ଦେଇଛେ, ଥାର୍ଡ ଜେଣ୍ଡର ବୋଲି ଆମେ କହୁଛେ, ବଟ୍ ଆମର ହଉଛି ଟ୍ରାନ୍ସଜେଣ୍ଡର ବୋଲି ସେମାନଙ୍କୁ ବି କହୁଛେ। ଯେମିତି ଆମର ସ୍ତ୍ରୀ ଥିଲେ ଆଗରୁ କଣ ଥିଲେ, ଗୋଟେ ମେଲ୍ ଥିଲେ ଗୋଟେ ଫିମେଲ୍ ଥିଲେ, ଏବେ ଆମେ ଯାହାକୁ ପୁରୁଷ ବା ସ୍ତ୍ରୀ ନୁହେଁ ତାଙ୍କୁ ଆମେ କହୁଛେ ଥାର୍ଡ ଜେଣ୍ଡର ବୋଲି ଆମେ ସେମାନଙ୍କୁ ମାନ୍ୟତା ଦଉଛେ, ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ସେ ଜିନିଷ କରିସାରିଛି। ତାପରେ ହଉଛି ଏଥନିସିଟି ଆଇଡେଣ୍ଟିଟି, ସେମାନେ କୋଉ ଏରିଆରୁ ଆସିଛନ୍ତି, ଯେମିତି ଏଇ ଜାଗାରୁ ଲୋକମାନେ ଉଠି ଯାଇକି ସେଠି ରହିଛନ୍ତି, ଏଥନିସିଟି ଆଇଡେଣ୍ଟିଟି, କାଶ୍ମୀର ପଣ୍ଡିତ ମାନେ ସେଇଠୁ ପଳେଇ ଆସିକି ଏଇ ଜାଗାରେ ରହିଲେ, ଏଠି ରହିଲା ପରେ ସେମାନେ ସେମାନେ କାଶ୍ମୀର ପଣ୍ଡିତ, ସେମାନେ ଆସିକି ଏଠି ରହିଛନ୍ତି, ସେଇଟା ସେମାନଙ୍କର ଆଇଡେଣ୍ଟିଟି। ଆମେ ଏଠି ସୁରତରେ ଯାଇକି ଆମର ସବୁ କୋଭିଡରେ ସବୁ ଥିଲେ, ସେମାନେ କଣ ଓଡ଼ିଶାରୁ ସେମାନେ ଆସିଥିଲେ, ସେମାନଙ୍କର ସେଇଠି ଆଇଡେଣ୍ଟିଟି, ସେଇଟା ଥିଲା ଏଥନିସିଟି ଆଇଡେଣ୍ଟିଟି, ସେମାନେ କୋଉଠୁ ବିଲଙ୍ଗ କରିଥିଲେ, କୋଉଠି ଆସିକି ରହିଛନ୍ତି, ଦେନ୍ ଆମେ ତାକୁ ଏବେ ଫେରାଇ ଆଣୁଛେ ଯୋଉମାନଙ୍କୁ, ସେଗୁଡାକ ଏଥନିସିଟି ଆଇଡେଣ୍ଟିଟି ଉପରେ ଆମେ ରହିବ। ଦେନ୍ କଲଚରାଲ ଆଇଡେଣ୍ଟିଟି, କୋଉ କଲଚର ରୁ ମୁଁ ବିଲଙ୍ଗ କରେ, କୋଉ କଲଚର ରୁ ମୁଁ ମାନେ ମୋ ମାନେ ମୋର କଲଚରଟା ବେସିକାଲି କଣ, ମୁଁ ସେଠି କଲଚର ଜାଗାରେ ଆମର କୋଉ ପ୍ରକାର ଥଟ, କୋଉ ପ୍ରକାର ବିଲିଫ, କୋଉ ପ୍ରକାର ଟ୍ରାଡିସନ, କୋଉ ପ୍ରକାର ରିଲିଜିଅନ, କୋଉ କଣ୍ଟ୍ରି, ସବୁ ପ୍ରକାର ଜିନିଷ ତମର ବେସିକାଲି ତା ଭିତରେ ଆସିବ। ତାପରେ ହଉଛି ନ୍ୟାସନାଲ ତମର ହଉଛି ଆଇଡେଣ୍ଟିଟି, ନ୍ୟାସନାଲ ଆଇଡେଣ୍ଟିଟି କଣ ତମର ହଉଛି, ଦେଖ ଆମ ଅଧିକାଂଶ ଆମେ ଯଦି ୟୁ କ୍ୟାନ୍ ଟେକ୍ ଅଲସୋ ଏକ୍ସାମ୍ପଲ, ତମର ସବୁ ପ୍ରାୟ ସବୁ ଦେଶର ତାଙ୍କର ଯେତେବେଳେ ଆମର ଯେମିତି ପାର୍ଲାମେଣ୍ଟ ଅଛି, ତାଙ୍କର ସେମିତି ତାଙ୍କର ହେଡ୍ ଅଫିସ ଯୋଉଟା ରହିଛି ଗୋଟେ କଣ୍ଟ୍ରିର, ସେମାନଙ୍କର ନ୍ୟାସନାଲ ଫ୍ଲାଗ ଟା ସେଇଠି ବେସିକାଲି ମାନେ ତମେ ସବୁବେଳେ ଦେଖିବ ସେଠି ସେ ଝଣ୍ଡାଟା ଲେହେଉଥିବ। ଆମର ବେସିକାଲି ଯେତେବେଳେ ଅଲମ୍ପିକ୍ସ ହଉଛି ବା ଯାହା ବି ଗୋଟେ ଗେମ୍ ହଉଛି, ଏସିଆଡ ଫେସିଆଡ ଯୋଉ ଗେମ୍ ହଉଛି ଗୁଡାକ, ସେତେବେଳେ ଆମେ କଣ ହଉଛି ନା ଆମେ ସେତେବେଳେ କଣ କରୁଛେ, ଆମର ଦେଶର ଝଣ୍ଡା ସେଠି ଥିବ, ଯୋଉ ଦେଶ ମାନେ ପାର୍ଟିସିପେଟ କରିଛନ୍ତି ସେମାନଙ୍କର ଝଣ୍ଡା ବି ଥିବ, ସେଟା ହଉଛି ଆମର ଆଇଡେଣ୍ଟିଟି, ଆମର ନ୍ୟାସନାଲ ଏମ୍ବ୍ଲେମ, ତାପରେ ନ୍ୟାସନାଲ
ତମର ହଉଛି ଆନିମଲ ଆଜ ନ୍ୟାସନାଲ ବାର୍ଡ ନ୍ୟାସନାଲ ସଂ ଏଇସବୁ ଜିନିଷ ହଉଛି ଆମର ନ୍ୟାସନାଲ ଆଇଡେଣ୍ଟିଟି ବୋଲି ଆମେ କହୁଛେ। ତାପରେ ହଉଛି ସେ ଆଇଡେଣ୍ଟିଟି ହଉଛି ଇଣ୍ଟର କଲଚରାଲ, ତମର ହଉଛି ସେ ଆଇଡେଣ୍ଟିଟି ଯୋଉଟା ଆମର ଡିଫରେଣ୍ଟ ପ୍ରକାରର ଗୋଟେ ଲୋକର ବା ଗୋଟେ ସୋସାଇଟିରେ ଆମର ଯୋଉ ଆଇଡେଣ୍ଟିଟି ରହୁଛି ଏଇଟା ଇଣ୍ଟର କଲଚରାଲ। ତମର ହଉଛି କିଏ କୋଉଠୁ ଆସିଲେ, କୋଉ ପ୍ରକାର ଆଇଡେଣ୍ଟିଟି ରହିଛି, ସମସ୍ତେ ଯେତେବେଳେ ଗୋଟେ କଲଚର ଆଉ ଗୋଟେ କଲଚର ସାଙ୍ଗରେ ମିଶୁଛି, ଗୋଟେ କଲଚର ଠୁ ଆଉ କିଛି ଜିନିଷ ଆଡପ୍ଟ କରାହଉଛି, ଆମର ଆଇଡେଣ୍ଟିଟିରେ ବିଭିନ୍ନ ଚେଞ୍ଜେସ ଆସୁଛି, ଆମେ ସେଇ ଆଇଡେଣ୍ଟିଟି ଅନୁସାରେ ଚାଲୁଛେ, ଏଇସବୁ ଜିନିଷ ଗୁଡା ହଉଛି ଆମର କଣ ମଲ୍ଟିଫେସେଟେଡ୍ ନେଚର ଆଇଡେଣ୍ଟିଟି ବୋଲି ଆମେ କହୁଛେ। ଦେନ୍ ଆମେ ଇଣ୍ଡିଆନ କଣ୍ଟେକ୍ସଟ ଉପରେ ବେସିକାଲି କହିବା ଯେ ଇଣ୍ଡିଆନ କଣ୍ଟେକ୍ସରେ ଇଣ୍ଡିଆନ ମାନଙ୍କର ବେସିକାଲି ଫୋକସଟା କଣ, ଆମେ ନର୍ମାଲି ଦେଖୁ ଯେ ଏଇଠି ଡିଭିଜିବିଲିଟି ନ ରହୁ, ଇନଇକ୍ୱାଲିଟି ନ ରହୁ, ହ୍ୟୁମାନ ରାଇଟ ସମସ୍ତେ ନିଜେ ସମସ୍ତେ ପାଆନ୍ତୁ, ଏଇସବୁ ଜିନିଷ ଉପରେ ଆମେ ଫୋକସ କରୁ। କାହିଁକି ପ୍ରତି ଲୋକର ଯୋଉ ରାଇଟ୍ସ ଅଛି ସେ ରାଇଟ୍ଟା ଯେମିତି ହାମ୍ପର ନ ହବ, ତାକୁ ଆମେ ଇଣ୍ଡିଆନ କଣ୍ଟେକ୍ସରେ ସେ ଜିନିଷ କହୁ। ଇନଇକ୍ୱାଲିଟିକୁ ଆମେ ଫୋକସ କରୁନା, ଇକ୍ୱାଲି ଆମେ ସବୁ ଜିନିଷ ତମର ଜଷ୍ଟିସ ଠୁ ଆରମ୍ଭ କରିକି ତମର ପବ୍ଲିକ ସେକ୍ଟରର ଯେକୌଣସି ଜିନିଷକୁ ସମସ୍ତେ ଏନ୍ଜୟ କରିବାର ଇକ୍ୱାଲିଟି ଆମ ପାଖରେ ବେସିକାଲି ରହିଛି। ସେଇଥିପାଇଁ ଆମେ ଦେଖୁ ଯେ କଣ ନା ଆମର ଇନଇକ୍ୱାଲିଟିଟାକୁ ଆମେ ଫୋକସ କରୁନା, ଡିଭିଜିବିଲିଟି ଆମେ ଭାଗ ଭାଗଟା ହଉନା, ସବୁବେଳେ ଆମେ ଚାହୁଁ ଯେ ଆମେ ଇଣ୍ଟେଗ୍ରିଟି ଆମ ଭିତରେ ହଉ, ଏକତା ଆମ ଭିତରେ ବେସିକାଲି ରହିଥାଉ। ସେଇ ଜିନିଷକୁ ବି ଆମର ମିଡିଆ ଅଲସୋ ଅଣ୍ଡରଷ୍ଟାଣ୍ଡ ଅଲ୍ ଦିସ୍ ଥିଙ୍ଗସ୍, ଏଇଗୁଡାକ ମିଡିଆ ମଧ୍ୟ ଜାଣିବା ଦରକାର, କାରଣ ଦେଶର ସମ୍ବିଧାନ କନଷ୍ଟିଚ୍ୟୁସନ କଣ କହୁଛି ସେସବୁ ଜିନିଷକୁ ଜାଣିବା ଦରକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ କନଷ୍ଟିଚ୍ୟୁସନ ସେଟା ବି ଆମର ମିଡିଆ ଜାଣିବା ଦରକାର, ସେଇ ସବୁ ଜିନିଷ ଗୁଡ଼ା କହୁଛି। ଆଉ ଗୋଟେ ଜିନିଷ ହଉଛି ଫ୍ୟୁଡାଲ କଣ୍ଟେକ୍ସ, ମାନେ ସେ କହୁଛି କଣ୍ଟେକ୍ସ, ଫ୍ୟୁଡାଲ କଣ୍ଟେକ୍ସ କଣ, ଫ୍ୟୁଡାଲ କଣ୍ଟେକ୍ସ ହଉଛି ଯେ ଯିଏ ଧନୀ ହେଇଛନ୍ତି ସେ ଧନୀ ରହିବେ, ସେଥିରେ କହିବାର କଣ ଅଛି, ଆମେ ଏଇ ଯୋଉ କନସେପ୍ଟ କନସେପ୍ଟ ଆମର ରହେ, ଯିଏ ଧନୀ ଅଛନ୍ତି ସେ ଧନୀ ରହିବେ, ଯିଏ ଗରିବ ଅଛନ୍ତି ସେ ଗରିବ ରହିବେ, ସେମାନେ ଯୋଉମାନେ ଧନୀ ଅଛନ୍ତି ସେମାନେ କେବେ ଚାହିଁବେନି ଯେ ଯୋଉମାନେ ଗରିବ ଅଛନ୍ତି ସେମାନେ ତାଙ୍କ ସ୍ତରକୁ ଆସନ୍ତୁ, ଏଇସବୁ ଜିନିଷ ହଉଛି ଫ୍ୟୁଡାଲ କନସେପ୍ଟ ବୋଲି କୁହାଯାଏ। ସେଇ ଜିନିଷକୁ ଆମେ ବେସିକାଲି ପ୍ରାଧାନ୍ୟ ଦେବା ଉଚିତ ନୁହେଁ, ଆମ ଦେଶରେ ସେଗୁଡା ଦିଆଯାଏ ନାହିଁ, ମିଡିଆ ଅଲସୋ ଏଇସବୁ ଜିନିଷ ଉପରେ ବୁଝିବା ଜରୁରୀ। ତାପରେ ହଉଛି କଣ, ପଭର୍ଟି ଆଣ୍ଡ ଇଲିଟେରାସି, ଇଟ୍ ଇଜ୍ ଦ ମେନ୍ କଜ୍ ଇନ୍ ଏ ସୋସାଇଟି, ଗୋଟେ ସୋସାଇଟିରେ ଏଗୁଡା ହଉଛି ମାନେ ଅଭିଶାପ ବୋଲି ଆମେ ବେସିକାଲି କହିବା। ପଭର୍ଟି ବେସିକାଲି କଣ ନା ଗୋଟେ ଲୋକର ଦାରିଦ୍ରତା, ଲୋକ ଗୋଟେ ମାନେ ସବୁବେଳେ ଖାଇବାକୁ ନ ପାଇବା, ଦାରିଦ୍ର୍ୟ ଭିତରେ ରହିବା, ଗୋଟେ ପିନ୍ଧିବାକୁ ନ ପାଇବା, ଏଇସବୁ ଜିନିଷ ହଉଛି କଣ ଆମେ ପଭର୍ଟିର ଡିଫରେଣ୍ଟ ମାନେ ପ୍ରଭାବ ବୋଲି ଆମେ ବେସିକାଲି କହୁଛେ। ଇଲିଟେରେସି ରହୁଛି ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଇଲିଟେରେଟ୍ ହଉ ଗୋଟେ ନେସନ ବି ଇଲିଟେରେଟ୍ ହୁଏ, ଯେତେବେଳେ ଲୋକମାନେ ବା ସିଟିଜେନ ମାନେ ଯେତେ ଇଲିଟେରେଟ୍ ହୁଅନ୍ତି ଗୋଟେ ଲୋକ ଆମେ ସେତେବେଳେ ପଛୁଆ ହେଇଯାଉ, ଯୋଉ କାରଣରୁ ଆମକୁ ପୂର୍ବରୁ ଇଂରେଜ ମାନେ ବି ଶାସନ କରୁଥିଲେ। ସେଥିପାଇଁ ପଭର୍ଟି ଆଉ ଇଲିଟେରାସି ଭଳିଆ କନସେପ୍ଟ ଏଇସବୁ ଜାଣିଲେ, ଇନଇକ୍ୱାଲିଟି ହଉଛି ହଉ, ତାପରେ ମାନେ ଅନେକ କନସେପ୍ଟ ଯୋଉଟାକ ଅଛି ଯୋଉଟାକ ଆମେ ବେସିକାଲି ଏଠି ଡିସ୍କସନ କରୁନେ, ସେଇସବୁ ଜିନିଷ ଗୁଡାକ ଆମେ ବେସିକାଲି ଫୋକସ କରୁ ଯେ ଏଇସବୁ ଜିନିଷ ଗୁଡାକ ନ ହବା ଉଚିତ। ପଭର୍ଟିଟାକୁ ମାନେ ସବୁବେଳେ ଇରାଡିକେଟ୍ କେମିତି କରାଯାଇ ପାରିବ, ଲୋକମାନଙ୍କୁ କେମିତି ସୋ କରାଯିବ ଯେ ସେମାନେ ପଭର୍ଟିରୁ ସେମାନେ ବାହାରି ଆସିବେ, ଗଭର୍ଣ୍ଣମେଣ୍ଟ ଅଲସୋ ଟେକିଂ ଡିଫରେଣ୍ଟ ପ୍ରୋଭିଜନ୍ସ ଫର୍ ଦ ପିପୁଲ, ଗଭର୍ଣ୍ଣମେଣ୍ଟ ଯୋଉଟା କରୁଛି ସେଟା କେମିତି ମାନେ ହାଉ ଦ ପ୍ରୋଗ୍ରାମ୍ସ ରିଚ୍ ଟୁ ଦ ପିପୁଲ, ଦ ଇଲିଟେରେସି ପାଇଁ ଇଲିଟେରାସିକୁ ଇରାଡିକେଟ୍ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ଅଲସୋ ବେସିକାଲି ପ୍ରୋଭାଇଡ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋଗ୍ରାମ, ସେଟାକୁ ସେମାନେ କେମିତି ପହଞ୍ଚି ପାରିବେ, ଏଇସବୁ ଜିନିଷ ହଉଛି ଇଏ। ଦେନ୍ ଫାଇନାଲି ଯୋଉ ପୁରା ଆମେ ଯେତେବେଳେ ପଢିଲେ ତା ଉପରେ ଆମେ ଗୋଟେ ମାନେ ବେସିକାଲି ଇଏ କଲେ ଯେ ମିଡିଆକୁ ଆମକୁ ସମଟାଇମ୍ସ ଆମେ ମିଡିଆକୁ କ୍ରିଟିସାଇଜ୍ କରିଛେ, ମିଡିଆକୁ ବି କ୍ରିଟିସାଇଜ୍ କରାଯିବ, କାହିଁକି ନା ମିଡିଆ ହଉଛି ପୁରା ସୋସାଇଟିର ରେସ୍ପନ୍ସିବିଲିଟିକୁ ନିଜ କାନ୍ଧରେ ବୋହୁଛି, ସେଥିପାଇଁ ଆମେ ତାକୁ କରୁଛେ ମାନେ ତାକୁ ଆମେ ବେସିକାଲି କ୍ରିଟିସାଇଜ୍ କରୁଛେ। ଆଉ ଆଭରେଜ ରିଅଲିଟି ବି ମିଡିଆ ସୋ କରେ, ବେଳେ ବେଳେ ହୁଏ, ମିଡିଆ ଅଲସୋ ଟ୍ରାଏ ଟୁ ବେସିକାଲି ପୁ ଡିଫରେଣ୍ଟ ଥିଙ୍ଗସ ଯୋଉଟାକି ଗଭର୍ଣ୍ଣମେଣ୍ଟର ମାନେ ଗଭର୍ଣ୍ଣମେଣ୍ଟର ଇଏ ଭଏସ ହେଇକି କେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚେ, ଲୋକମାନଙ୍କର ଭଏସ ହେଇକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେ, ଏଇସବୁ ଜିନିଷ ବି ମୋର ମିଡିଆ କରେ, ସମଟାଇମ୍ସ ମିଡିଆ ଅଲସୋ କ୍ରିଟିସାଇଜ। ଆଉ ଗୋଟେ ଜିନିଷ ହଉଛି ମିଡିଆ ଆଉ ଟିକେ ଗ୍ରାସ ରୁଟ ଲେବୁଲ, ଯଦି ଲାଷ୍ଟ ଲାଇନ କହିବି ଯେ ଲାଷ୍ଟ ତମର ହଉଛି ମିଡିଆ ଯଦି ଆଉ ଟିକେ ଗ୍ରାସ ରୁଟ ଲେବୁଲକୁ ଯାଇକି ବେସିକାଲି ଏଇ ଯୋଉ ତାଙ୍କ ଯୋଉ ଜିନିଷ ଉପରେ କ୍ରିଟିସାଇଜ କରାଗଲା ତା ଉପରେ ବେସିକାଲି ଫୋକସ କରିବ, ଦେନ୍ ମିଡିଆ ଆମର ବେସିକାଲି ଗୋଟେ ଦେଶ ଗୋଟେ କଣ୍ଟ୍ରି ବେସିକାଲି ହଉଛି କଣ ନା ଗୋଟେ ଡେଭଲପ ନେସନ ହବା ପାଇଁ ବେଶୀ ସମୟ ଆମର ବେସିକାଲି ଲାଗେନି, ଏଇସବୁ ଜିନିଷ ରହେ।
देन मैं डिस्कस करले व्हाट इज टेक्स्ट इंटरटेक्सुअलिटी तमर न्यू जेनर कौन तो बेसिकली ताको जानिले तापर होची डिस्कर्स एनालिसिस तापर भी डिसाइड कले तापर भी डिस्कशन कले सेमांटिक स्कोर्स प्रोसेस स्कोर्स तापर हम बेसिकली ठीक जानले तापर मीडिया को क्रिटिसाइज कले कार्ल मार्क्स को थॉट कौन थला ताको भी बेसिकली माने डिसाइड माने डिस्कशन कले मु भाबुची आई ऑलरेडी हैव डिस्कस्ड एंड ऑलरेडी हैव टच्ड ऑल द पॉइंट्स एंड आई थिंक जो लर्नर माने इथे अछंती से माने किछि परिमाण ने मो माने मते बुझि पाइथिले देन संबित बाबू हेलो इज देयर एनी क्वेश्चंस फ्रॉम द लर्नर्स रंजन हैव यू एनी क्वेश्चन रंजन हैव यू एनी क्वेश्चन माइक म्यूट अछि अनम्यूट करो आई थिंक कार किछि क्वेश्चन नाइ समस्त बुझि जाइ छथि सर से कोन कह छथि आई थिंक समस्त बुझि जाइ छथि आ कार किछि क्वेश्चन नाहि कारण केही क्वेश्चन पुट करना दे एबे भी टाइम अछि हाफ एन आवर अछि अपन पाखरे क्वेश्चन कोन अछि पुट करू तू हां हां प्लान टाइम दे लर्नर मन को टाइम दे जाओ आई एम वेटिंग चैट बॉक्स रे आपण क्वेश्चन टाइप करंतु बा डायरेक्टली आपण पचार परंतु किछ असुविधा नै मैडम इज रेडी टू आंसर योर क्वेश्चन इज देयर एनी क्वेश्चंस आई थिंक यू डोंट हैव एनी डाउट्स नो डाउट्स आई थिंक दैट या इग्नाइट कॉलर पर रोंगम लिखले व्हाट इज क्रिटिकल मीडिया थ्योरी क्रिटिकल मीडिया थ्योरी हेलो हां मैम व्हाट इज क्रिटिकल मीडिया थ्योरी वन ऑफ आवर हां रंजन लास्ट क्लास रे अपन थिले हेलो नो आंसर इज नो हां सेति पई होची से जानि नहंती जे क्रिटिकल मीडिया थ्योरी मु लास्ट क्लास रे पढैतिली फिर भी मु कहि दउची जे क्रिटिकल मीडिया थ्योरी हम हच मीडिया को क्रिटिकली एनालिसिस करिया पाई डिफरेंट थ्योरी को डेवलप करी छे ताको हमरो डिफरेंट स्कूल्स ऑफ थॉट बेसिकली हमरो फ्रैंकफर्ट स्कूल ऑफ थॉट आउ बर्मिंगहम स्कूल ऑफ थॉट आउ हबरमा स्कूल ऑफ थॉट ए माने बेसिकली टंकर विभिन्न कांसेप्ट दैचंती जे थ्योरी ता माने केमिति होबा दरकार मीडिया केमिति कहा ऊपर बेस होबा दरकार सेई गुडा ऊपर से बेसिकली फोकस करचंती ताको सेटा को हमें बेसिकली क्रिटिकल मीडिया थ्योरी बोली कहू छे ओके थैंक यू मैम पुष्पा हैव यू एनी क्वेश्चंस ओके थैंक यू मिस्टर रंजन प्रशांत मानती हजार एसडी क्वेश्चन मैम योर वॉइस एंड योर टीचिंग मेथड वेरी क्लियर सो नो डाउट्स थैंक यू मैडम थैंक्स सर ओके थैंक यू प्रशांत ओके थैंक्स प्रशांत Pushpa, is there any questions? Dhiren Manti, is there any questions? No, sir. Okay, thank you. Again, Siddharth Balyar Singh, is there any questions? No, sir. Okay, thank you. Umakant Pradhan. I will ask each one of them. Yes, sir. Siddharth Balyar Singh mentioned no, sir. Okay, thank you, Ranjan Kumar Barad. How culture play vital role in this era? Yes, culture always plays a vital role in every era. Okay. कल्चर हमर होची ना कोन ना बारंबार कहची जे कल्चर ता हमर बिलीफ हमर थॉट आमे कोन हमर थिंकिंग प्रोसेस आ गो दिन होची हमर जो एक्सटर्नल फैक्टर हमर सोसाइटी ता ऊपर बेसिकली बेस करे कल्चर ता हमर वाइटल रोल प्ले करे सोसाइटी रे एक कमिटी माने बर्तमान एरा रे केमती ये करूची ना आमे कल्चर रो कोन सिखुचे
कल्चर आमर कल्चर उपरे केते इंपैक्ट पकोउछे देन मो बेसिकली एते आमो जानि जणया को चाहुथि जे गोटे कल्चर टा सब बेले सोसाइटी रे जो लोक माने अछन्ति ता माने सोसाइटी रे जो लोक माने इंडिविजुअल्स अछन्ति तांको उपरे इंपैक्ट पकाए सेटा तांकर ड्रेसिंग सेंस हो तांकर लाइफस्टाइल हो सेमानंकर डिफरेंट हैबिट्स हो सेमानंकर कस्टम्स हो ए सब जिन सब उपरे प्रभाव पकाए ସେମିତି ଏଇଟା ଗୋଟେ ନର୍ମାଲି ଗୋଟେ ମାନେ ଏମିତି ଫ୍ୟାକ୍ଟର ନୁହେଁ ଯେ ଗୋଟେ ସ୍ପେସିଫିକ୍ ଜିନିଷକୁ ଆମେ ନେଇକି କହିବା ଯେ କେମିତି ଇମ୍ପାକ୍ଟ ପକାଉଛି ହଁ ସେଇଟା ଆମର ଡ୍ରେସିଂ ସେନ୍ସ ଉପରେ ପକାଉଛି ଆମର ଲାଇଫ ଷ୍ଟାଇଲ ଉପରେ ପକାଉଛି ଆମର ଫୁଡିଂ ହାବିଟ୍ସ ଉପରେ ପକାଉଛି ଆମର ଏଜୁକେସନ୍ ସିଷ୍ଟମ ଉପରେ ପକାଉଛି ଆମର କ୍ୟାରିୟର ଉପରେ ପକାଉଛି ଡିଫରେଣ୍ଟ ମାନେ ଦୃଷ୍ଟିକୋଣରୁ ଆମ ଉପରେ ବେସିକାଲି ପ୍ରଭାବ ପକାଉଛି କଲଚର ବୋଲି ମୁଁ ଭାବୁଛି Rakesh sir has asked that, madam, what is media polarization? Hello? My next question is, what is media polarization? What is? Media polarization. Media polarization. Yeah. Media polarization number one chika no? Na, ami dekho je, ଏଇଟା ହଉଛି ମିଡିଆ ଆମେ ଦେଖୁ ନର୍ମାଲି ପଲିଟିକାଲ ପୋଲାରାଇଜେସନ ବେସିକାଲି କହୁ ଯେ ଏମିତି ଇଣ୍ଟ୍ରୋଡକ୍ସନ ଅଫ ବ୍ରଡକାଷ୍ଟ ଟେଲିଭିଜନ ଆମର ରହିଲା ହ୍ୟାଲୋ ୟେସ୍ ମ୍ୟାମ୍ ୟୁ ଆର୍ ଅଡିବଲ୍ ପ୍ଲିଜ୍ କଣ୍ଟିନ୍ୟୁ ଓକେ ଓକେ ହ୍ୟାଲୋ ମ୍ୟାମ୍ ପ୍ଲିଜ୍ କଣ୍ଟିନ୍ୟୁ ମ୍ୟାମ୍ ୟେସ୍ ସାର୍ ୟେସ୍ ସାର୍ ଦେର୍ ଇଜ୍ ସମ୍ ୱାନ୍ ଫୋନ୍ କଲ୍ ଦେର୍ Hello. Ma'am, please continue. Your okay, voice sir, is audible. Okay. We are listening to yes, sir, but there is one phone call from my college. So, I want to 1 minute. Okay. Hello. Ma'am, you want to move? Hello. I want 1 minute. Sorry, ma'am. Hello. I want 1 minute because there is a call from my okay, you just take 1 minute. Okay. Mr. Asanand, where I will admit. Mr. Prasanth, where is your study center? Prasanth, are you listening to me? Yes sir, yes sir. Mr. Prasanna, are you listening to me? Hello? Sir, he is not unmuting his mic, sir. Okay. Anand, please unmute the mic of Mr. Prasanna. Yes. Anand, please unmute the mic of Prasanna Mahanti. ସାର୍ ପ୍ରଶାନ୍ତ ମହାନ୍ତି ନିରସା ସେ ନିଜେ ହିଁ ସାର୍ ଅନମ୍ୟୁଟ୍ କରିପାରିବେ ସାର୍ ହ୍ୟାଲୋ ସାର୍ ପ୍ରଶାନ୍ତ ପ୍ରଶାନ୍ତ ଆର୍ ୟୁ ଲିସନିଂ ଟୁ ମି ହ୍ୟାଲୋ ସାର୍ ପ୍ରଶାନ୍ତ ହ୍ୟାଲୋ ସାର୍ ୟେସ୍ ଓକେ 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 ଥ୍ୟାଙ୍କ ୟୁ ମିଷ୍ଟର୍ ପ୍ରଶାନ୍ତ ଆପଣଙ୍କର ହ୍ୟାଲୋ ହଁ ମ୍ୟାମ୍ ଟିକେ ପ୍ରଶାନ୍ତ ବି ପେସେଣ୍ଟ ଆପଣ ପୋଷ୍ଟ ଷ୍ଟଡି ସେଣ୍ଟର ପ୍ରଶାନ୍ତ ହ୍ୟାଲୋ ସାର୍ ଆପଣଙ୍କର କୋଉ ଷ୍ଟଡି ସେଣ୍ଟର ରାଜଧାନୀ କଲେଜ ରାଜଧାନୀ କଲେଜ ଓକେ ରାଜଧାନୀ କଲେଜରେ ଆପଣ ଫାଷ୍ଟ ସେମିଷ୍ଟର ଆସାଇନମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା ସାର୍ ଆମେ ନେଇ ସବମିଟ କରି ଯାଇଥିଲୁ ସାର୍ ଯେତେବେଳେ ମନା କଲେ ଆଗ ଡାକିଥିଲେ କିନ୍ତୁ ତାପରେ ମନା କଲେ କହିଲେ ପଛରେ ସେକେଣ୍ଡ ସେମରେ ଦେଇଦେବ ଆଚ୍ଛା ସାର୍ ଏଇ ସେସନରେ ଏଇଟା ପଚାରିବା ଠିକ ହେଲା କି ହ୍ୟାଲୋ କଣ୍ଟିନ୍ୟୁଅସଲି ପଚାରି ଆସୁଛି କିଛି ଇନଫର୍ମେସନ ଠିକ ସେ ମିଳୁନି ଆଚ୍ଛା ଆପଣ ଯେତେବେଳେ ଚାହିଁବେ ଦେଇପାରିବେ ବା କଣ୍ଟାକ୍ଟ କରନ୍ତୁ ଯିଏ ଅଛନ୍ତି ଆପଣଙ୍କର ଷ୍ଟଡି ସେଣ୍ଟର କୋଅର୍ଡିନେଟର ବା ଆସିଷ୍ଟାଣ୍ଟ କୋଅର୍ଡିନେଟର ଯିଏ ଅଛନ୍ତି ତାଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ସେ କେବେ ଆଭେଲେବୁଲ ଥିବେ ଆପଣ ନେଇକି ସବମିଟ କରିବେ ଠିକ ଅଛି ଆଚ୍ଛା ଠିକ ଅଛି ସମୀର ସାର୍ ମୁଁ ଟିକେ କିଛି କହିବି ପିଲାମାନେ ଲାଇନରେ ଅଛନ୍ତି ଓକେ ଥ୍ୟାଙ୍କ ୟୁ ସାର୍ ସାର୍ ପ୍ଲିଜ୍ କଣ୍ଟିନ୍ୟୁ ଦଶ ମିନିଟ୍ ଯୋଉମାନଙ୍କର ଆସାଇନମେଣ୍ଟ ପ୍ରୋବ୍ଲେମ୍ ଅଛି ମୁଁ ଭାବୁଛି ମୁଁ ଗୋଟେ ଗ୍ରୁପ୍ କରିଛି ଆଉ ମୋତେ ପର୍ସନାଲି ଆପଣମାନେ ଟେକ୍ସଟ କରନ୍ତୁ ଆଉ ଯୋଉମାନେ କହୁଛନ୍ତି ଯେ ଆସାଇନମେଣ୍ଟ ନେଉନାହାନ୍ତି ସେମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି
ମୋର ଗୋଟେ କ୍ୱେଶ୍ଚିନ୍। ହଁ ସାର୍ ଆମେ କରିଥିଲୁ। ହଁ କ୍ଲାସ୍ ଆଟେଣ୍ଡ କରୁଛନ୍ତି ଯେତେବେଳେ ଯୋଉ ଫାକଲ୍ଟି ଅଛନ୍ତି ଆପଣଙ୍କର ବା କୋଡିନେଟର ଅଛନ୍ତି ତାଙ୍କୁ କନସଲ୍ଟ କରି କରିବେ। ଏଇଟା ହେଉଛି ଷ୍ଟଡି ସେଣ୍ଟରର ଆଫେୟାର୍ସ, ଆସାଇନମେଣ୍ଟ ଆପଣଙ୍କର ଷ୍ଟଡି ସେଣ୍ଟରର ଆଫେୟାର୍ସ ବୁଝିଲେ। ଆପଣ ଆସାଇନମେଣ୍ଟ ଲେଖିବେ, ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବେ, କୋଡିନେଟର ଆଉ କାଉନସିଲର ଉଭୟଙ୍କ ସହିତ ଭଲ ସମ୍ପର୍କ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଆସାଇନମେଣ୍ଟଟା ସେମାନେ ରିସିଭ୍ କରିବେ, ଭଲ ମାର୍କ ବି ଦେବେ ବୁଝିଲେ ନା। ଠିକ ଅଛି। An example of polarization is when a controversial political figure causes the country to become sharply divided. Eta ko pila mane bujhu cha na bujhilu bujhi paru cha lekhi cha already polarization kana let's polarization division ko group mane create karchu tamara hello yes ma'am creating division of causing a group or something to be divided up into two opposing group dita opposing se group create kare itre amar division ko divide kare tar udaharan bhi sar dei chanti polarization la when a controversial political figure causes the country to become sharply divided la polarization the controversial political figure amar country ko divide kare diye amar ame jinango katha nei pariba we can take the example of Muhammad Ali Jinnah I think Saman sir I'm right am I right hello hello ma'am ha Saman sir am I right yes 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 polarizing means presently you can tell a few media are polarizing towards one religion and rest of the media are polarizing towards a political party or religion eta chalchi media re so people can learn mostly by reading different material what is polarization in which situation this polarization is done so is it clear Rakesh can I say something sir yes you can add sir I think I will tell it in one sentence what is polarization polarization refers to divergence of political attitudes to ideological extremes you are right sir but I am defining it one sentence sir okay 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 Thank when you know the answer yes, okay we'll go to the next questions what is PAC journalism PAC journalism means the tendency of the journalists to work together cover the same story and use the same news at the same time ekta sangre tamara news jai ki tamara journalist mane ekta jai ki same story ko se mane cover kariba the same news source ko se mane use kariba ta ko ame basically PAC journalism boli kahu thank you ma'am next question how indian culture create unity in diversity In India, there are different types of people, different diversified of people and diversified of culture. With different cultures, we people are always stay in harmony and also with an integrity. Integrity and unity, and also when people also have basically the unity. So we can also say like that. Thank you, ma'am. Another question is there. Do the different identities destroy the person or creates any identity crisis? कौन कह रही सर? Do the different identities destroy the person or creates any identity crisis? Do the different identities destroy the person or creates identity crisis?
Sir, it, I think when I act to my own view, it creates identity crisis. But for this kind of person, I think it creates the identity crisis. Different types of identity may basically যদি ଆମର ଗୋଟେ ଲୋକର ଡିଫରେଣ୍ଟ ଟାଇପ୍ର ଆଇଡେଣ୍ଟିଟି ରହୁଛି, ସେ କ'ଣ କରିବ, କୋଉ ଆଇଡେଣ୍ଟିଟିକୁ ନେଇକି ବେସିକାଲି ସେ ସର୍ଭାଇଭ୍ କରିବ ସେଇଟାକୁ ନେଇକି ବେସିକାଲି ଇଏ କରେ। ଆଇ ଥିଙ୍କ ସେଟା ପର୍ସନକୁ ଡିଷ୍ଟ୍ରୟ କରେନି ବୋଲି ମୁଁ ଭାବୁଛି। ଓକେ, ଥ୍ୟାଙ୍କ ୟୁ ମ୍ୟାମ୍। ଇଜ୍ ଦେର୍ ଏନି କ୍ୱେଶ୍ଚନ୍ସ ଲେଫ୍ଟ? ଆଇ ଥିଙ୍କ ନୋ। ଶୁଡ୍ ୱି କ୍ଲୋଜ୍ ଦିସ୍ ସେସନ୍ ଅର୍ ୟୁ କ୍ୟାନ୍ ଆସ୍କ ଏନିଥିଙ୍ଗ? We have another 12 minutes, so please ask, is there any doubts? Please use the platform. Take the advantages. I think is nobody is interested to take the advantages. So it was a wonderful session, and thank you, ma'am, for your session. So, hello. Thank you, ma'am, and thank you all the learners, and thank you, Dheer sir and Rakesh sir. And it was a wonderful session. And in the short span of time, you have already discussed all these things included in that particular block. Thank you, ma'am. Thank you, Samit Babu. Thank you, Dheer sir. Thank you, all of you, the participants. And thank you, my technical team, Mr. Anand. Thank you, sir. Thank you, madam. Thank you very much. Thank you. Now the session is over. All the participants are requested to please quit from the session.